नो लेट एंड विल स्टार्ट इंटरेक्शन एंड एज आई सी ओनली फाइव स्टूडेंट्स आर ऑनलाइन एनीवे सेशन आज सेशन को आम फलप्रद करवा समस्ते पूरा समय पार्टिसिपेट करवा एवं जमती मोर साहू सर कहले कि आम जेकोसी समय रे ये पूरा सेशन चलु समय रे जेकोसी समय रे आम जो प्रसंग रे आलोचना हो प्रसंग कौन सी डाउट आम पचारिपर एवं ता विषय रे आम मतामत दे पार सो एनईएस 102 जो फैसिलिटेटिंग ग्रोथ एंड डेवलपमेंट तार आज आम तीन नंबर क्वेश्चन जो असाइनमेंट आमको दिखाई तार तीन नंबर क्वेश्चन उपरे तो आम फोकस करिबा एवं ता सहित टोटल कोर्स रो जो सब इंटरलेसन अच्छी तार डिस्कशन आम कर चलेबा एवं मु आशा करूछि जे आज आम 102 कोर्स टाकु कंप्लीट करिबा ओके समस्त सुनि परचंती यस सर मनस्मिता सेठी सुभस्मिता सुभस्मिता नायक स्क्रीन रे मो जो ना आछि मो से ना डाकुछि आपण माने टिक रेस्पोंड करिवे रीनू पट्टा यस सर अरुंधती साहू यस सर सुभाष चंद्र साहू यस सर हाँ जहाँ भी हो लर्नर जी भी अच्छा आपण मैंने जो डिवाइस रे कनेक्ट कर जो लिंक रे कनेक्ट कर जो नंबर रो कनेक्ट कर हिसाब से ना डिस्प्ले हो एनीवे आई वेलकम यू ऑल तो आज जो विषय वस्तु आम सामने रही प्रॉब्लम्स इन इमोशनल डेवलपमेंट कहा जाए गोटे शिशु जन्म हुए विकसित हेबा केवल जन्म हेजाटा आ मरीजाटा गोटे मनिषर जीवन रक्ष्य नुहे जन्म ठार मरवा पर्यंत प्रत्येक क्षण को उपभोग्य उपयोग्य करने किसी प्रस्तुति दरकार हुए एवं से प्रस्तुति जेते बेले गोटे पद्धति द्वारा चले गोटे विज्ञान सम्मत व्यवस्था द्वारा चले ताको आम गोटे कॉन्शियस प्रोसेस कहू गोटे चेतनाशील प्रक्रिया कहू एवं विकास हेउछि से भली एक प्रक्रिया तमे आरंभ करिबा सेठारु संपर्क सह आपण माने पूर्वरु निश्चित भाव बुझिछन्ति विकास कौन आज विकास रु आरंभ करी आवेगिक बा भावात्मक विकास एवं ता सहित सेही गुड़ी को प्राप्त करिवारे जो समस्या आमे ए उपरे डिस्कशन करिवा इन द मीन टाइम सब कंटेंट संगे हमरा टच आसीबो देखिबा स्क्रीन रे मो समस्त को अवगति पई उल्लेख करिछि जे हमर कोर्स हला सर्टिफिकेट इन गाइडेंस एवं हमर पेपर 2 जोटा एनईएस 102 फैसिलिटेटिंग ग्रोथ एंड डेवलपमेंट
এবং সেথিরে অ্যাসাইনমেন্ট কোশ্চিন নম্বর থ্রি অছি ডিসকস দি প্রবলেমস এসোসিয়েটেড উইথ ইমোশনাল ডেভেলপমেন্ট ইন চিলড্রেন। শিশুঙ্ক পাখে ভাবাত্মক বিকাশ দিগে জড়িত থাকা সমস্যা গুড়িক সম্বন্ধে আলোচনা কর। সমস্যা কু জাণিবা পূর্বরু কাহার সমস্যা সে বিষয়টি কোণ সে জিনিসটি কোণ আমি তাকে টিকে বুঝা পাই চেষ্টা করিবা। তেণু প্রথমে জাণিবা যে বিকাশ কোণ মো এতরে কিছু নয়া জিনিস আনি নাই যা আমি আগরু ডিসকশন করিছু কেবল তাকু পুনি থরে মনে পকাইয়া পাই চেষ্টা করিছি। অর্থাৎ বিকাশ কু আমি কিভাবে ভাবে বুঝি থাও সত কহ গলে বিকাশ হচ্ছে এভাবে এক প্রক্রিয়া যা প্রত্যেক মানুষ পাই গোটে জর্নি ভাবে গোটে গতি বলে বিবেচিত হুয়ে। অর্থাৎ মানুষ জীবন কু গতি দৌথিবা কো দিগরে এ গতি বা এ যো জর্নিটি কো দিগরে টুয়ার্ডস কমপ্লিট অ্যাডাল্টহুড গোটে পূর্ণাঙ্গ মানুষ গোটে পূর্ণাঙ্গ ব্যক্তি পরিণত হওয়া পাই আমার এই যাত্রাটি হইতে ভ্রূণ সঞ্চার ঠারু হি এই যাত্রা আরম্ভ হয়ে যাই থাকে এবং এ কেবে সরে না ইয়ে অসরন্তি ইয়ে মরিবা পর্যন্ত চলে। কিন্তু গোটে পূর্ণাঙ্গ ব্যক্তি ভাবরে জীবন যাপন করিবা পাই হেলে যো গুণগুড়িকর আবশ্যক এবং যেভাবে ভাবরে সে গুণগুড়িক প্রকাশিত হওয়া কথা যেভাবে ভাবরে গোটে মানুষের অন্তর্নিহিত শক্তি প্রকাশ পাইবা কথা সেভাবে প্রকাশ পাইবা পাই যা কিছু উপায় করা যায় সেগুলিক হচ্ছে ডেভেলপমেন্ট ইনিশিয়েটিভস। আমি তাকে কহু ডেভেলপমেন্ট ইনিশিয়েটিভস বা বিকাশ পাই পদক্ষেপ। তেমন গোটে শিশুর বিকাশ পাই যেতে বেলে বিভিন্ন প্রকার পদক্ষেপ নিয়া যায় সেথিরে মূল জিনিস রহে বিকাশ পাই বা কো জিনিস তার লক্ষণ কোণ যা কি আমি বিকাশ বলে বুঝিবা এবং এথিরে সে লক্ষণ কু মু এটি মো ভাষার বুঝাইবা পাই চেষ্টা করছি যাকে আপন মানুষ ঠিক লাগিব। বিকাশ হচ্ছে এক প্রকার গুণাত্মক পরিবর্তন ব্যক্তি নিকটরে সৃষ্টি হওয়া গুণাত্মক পরিবর্তন যাকে এক স্থায়ী পরিবর্তন এবং এই পরিবর্তন দ্বারা কোণ হুয়ে না জনে ব্যক্তি বা শিশু সামগ্রিক ভাবে কার্যক্ষম হুয়ে। যেমতি উদাহরণ স্বরূপ নিয়া যাও আমার পাখে হৃষ্টপুষ্ট হাত অছি গোড় অছি মুন্ড অছি পাটি অছি জিভ অছি কিন্তু আমি কথা কইবা সময় রে যদি ঠিক উচ্চারণ করি পারু না হুঁ তাহলে আম জীবনর প্রকৃত অর্থটি প্রতিপাদিত হয়ে পারিব না। যেমিতি আম পাখে ভাবিবার শক্তি অছি কিন্তু যে ভাবগুড়িক যেভাবে ভাবে অছি প্রাকৃতিক ভাবে আমাকে যেমিতি মিলছি সে সেমিতি রয়েছে স্থান কাল পাত্র বিশেষরে সে ভাবকু আমি নিয়ন্ত্রণ করি পারু না হুঁ ভাবকু বুঝি পারু না হুঁ অন্যর ভাবকু বুঝি পারু না হুঁ নিজের ভাবকু অন্য মানক সামনে প্রকাশ করি পারু না হুঁ তাহলে জীবনর মূল্যবোধ বা জীবনর অর্থ কিছু হুয়ে না। তেমন গোটে ব্যক্তি বা শিশু সামগ্রিক ভাবে যেতবে কার্যক্ষম হুয়ে তা তার ব্যক্তিত্বের প্রকাশ পায় আমি তাকে বিকাশ বলে
বুঝি তো যা কি আগ্রু আমি আলোচনা করিছে যে বিকাশ কইলে গোটে শিশু নিকটরে হেউতিবা শারীরিক মানসিক আবেগিক এবং সামাজিক গুণর পরিবর্তন না এ পরিবর্তন পুনি কেমিতি হুয়ে কারণ কারি ইচ্ছারে কোনসি পরিবর্তন হুয়ে নাই পরিবর্তন র মাধ্যম হচ্ছে থ্রু ইন্টারাকশন পারস্পরিক পারস্পরিক প্রতিক্রিয়া তা সহিত না পরিবেশ পরিবেশ কহিলে অল দি বায়োটিক এন্ড অ্যাবায়োটিক ফ্যাক্টর বর্তমান যেমিতি হ্যালো সমস্ত শুনি পারছন্তি দেখন্তু বর্তমান যেমিতি আমি নিজ ভিতরে গোটে সম্পর্ক স্থাপন করিছু এবং গোটে বিষয়কে নিয়ে পারস্পরিক প্রতিক্রিয়া আমি উপস্থাপন করুছু এ প্রতিক্রিয়া দ্বারা আমার ভিতরে কোন হচ্ছে না দুইটা জিনিস হচ্ছে গোটে অভ্যাস আমি করুছু নিজের শক্তিকু নিজ ভিতরে থিবা শক্তিকু বা নিজের বিশ্বাসকু এক প্রকার অভ্যাস পরিণত করুছু এবং সেই অভ্যাস দ্বারা আমাদের অনুভূতি মিলুছি সেই অনুভূতির স্থিতি অনুসারে সেই অনুভূতি আমাকে যেভাবে ভাবে মিলুছি তা আমাকে খুশি দেউছি না কষ্ট দেউছি সেই হিসাবে আমি তাকে মনে রাখুছি এবং সেই হিসাবে আমার গুণাবলী পরবর্তী সময়রে গোটে নূয়া পরিবেশকু আখি আগে রাখি প্রকাশ পাউছি বা বর্তমান গ্রহণ করুথিবা অনুভূতিটি পরবর্তী নূতন পরিবেশ পাই আমাকে প্রস্তুত করুছি গোটে নূয়া পরিবেশরে পুনি নিজকু সামিল করিবা পাই আমাকে প্রস্তুত করুছি তো মোটামুটি ভাবে এই ভলিয়া গোটে সামগ্রিক এবং নিরবচ্ছিন্ন প্রক্রিয়াকু বিকাশ বলে কুহা যায় এহা এমিতি নহ যে সুইচ মারি দেলে হেই যিব পুনি সুইচ মারি দেলে বন্ধ হেই যিব এই ভলিয়া গোটে ব্যবস্থা নহ এহা এক নিরন্তর প্রক্রিয়া তেণু নিরন্তরতা সহিত পরিবেশ কু সামনা করিবা দ্বারা ব্যক্তি ভিতরে যেও অনুভূতি প্রতিফলিত হুয়ে তার সামগ্রিক রূপকু বিকাশ কোহা যায় ঠিক আছে তেণু অনেক সময়রে আমার বুঝিবারে ভুল হুয়ে যে কোনসি গোটিয়ে দিগরে যেতেবেলে আমার কিছু লাভ হই যায় বা যেতেবেলে আমি কোনসি গোটে জিনিস পাইগলে বা কোনসি গোটে দিগরে আমার অনুভূতি হইগলে আমি খুশি হই যাও হুয়ে তো তাহা বিকাশের এক অংশ হই পারে কিন্তু বিকাশ পাই সামগ্রিক স্তরে আমাকে অনুভব করিবাকে পড়ে এবং সেথিপাই অভ্যাসর আবশ্যকতা পড়ে অতএব ইয়াকু আমি এক চেতনশীল প্রক্রিয়া বলে মধ্যে কহিবা কারণ নিজ চেতনা ভিতরে আসিলে হি তাহা বিকাশ যেমিতি গোটে উদাহরণ স্বরূপ নিয়া যাও আমি বসষ্ট্রাণ্ডে বসিছু আমি যে বসরে যা সেই বসক অপেক্ষা করে বসষ্ট্রাণ্ডে বসিছু বিভিন্ন রুট্রে যাওয়া বস আসুছি লোক মানে সেটি চড়ুছেন সে বস গুড়ি যাচ্ছি এই সময় জন ভদ্র ব্যক্তি আসলে আমি পচারে আচ্ছা আপনার এটি কেতে সময় বসছেন আমি কহিল না আমি ঘণ্টাটে হলানি বসছু আচ্ছা ঘণ্টাটে ভিতরে তো অনেক বস যা আসবা করছি হ্যাঁ তারপরে সে ভদ্র ব্যক্তি জনক তাঙ্কর যাহা দরকার থিলা পচারলে স্যার অমুক বসটি আসলানি
ଏବଂ ଆମେ ସେଠି ଉତ୍ତର ଦଉଛୁ। ଯେତେବେଳେ ଟିକେ ଚିନ୍ତା କରୁଛୁ, ନିଜ ଅନୁଭୂତିକୁ ସେଠି ମନେ ପକଉଛୁ, ଦେଖୁଛୁ ଯେ ଅନେକ ବସ୍ ତ ଯିବା ଆସିବା କରୁଛି, କିନ୍ତୁ ଯେଉଁ ଉତ୍ତରଟି ଦରକାର ସେ ପରିସ୍ଥିତିରେ, ସେ ଉତ୍ତରଟି ଆମକୁ ମିଳୁନାହିଁ। କାହିଁକି ମିଳୁନାହିଁ ନା, ନିର୍ଦ୍ଦିଷ୍ଟ ଭାବରେ ଆମେ ସେହି ବିଷୟ ପ୍ରତି ଚେତନଶୀଳ ହେଇନାହୁଁ, ବା ଆମର ଚେତନା ଭିତରେ ଆମେ ସେଇ ବସ୍ତିକୁ ଦେଖିନାହୁଁ। ବସ୍ ଯିବା ଆସିବା ଦେଖିଛୁ, ହୁଏତ ସେଇ ବସ୍ଟିକୁ ବି ଦେଖିଛୁ, କିନ୍ତୁ ଆମେ ପ୍ରକାଶ ତେଣୁ ଆମେ ଉତ୍ତର ଦେବାରେ ଅକ୍ଷମ ହେଉଛୁ। କହୁଛୁ ହଁ ମୁଁ ତ ବସିଛି ଠିକ, ମୁଁ ଦେଖୁଛି ଯେ ବସ୍ ଯିବା ଆସିବା କରୁଛି, କିନ୍ତୁ ଆପଣ ଯୋଉ ବସ୍ କଥା ପଚାରୁଛନ୍ତି ତାହା ମୁଁ ସଠିକ ଭାବରେ କହିପାରୁ ନାହିଁ। ଠିକ ସେଇଭଳିଆ ବିକାଶ ହେଉଛି, ଆମ ଜୀବନରେ ଅନେକ ଘଟଣା ଘଟୁଛି, ଆମେ ଅନେକ ପରିସ୍ଥିତି ସାଙ୍ଗରେ ସାମ୍ନା କରୁଛୁ, ଆମେ ଅନେକ ପ୍ରକାରର ପ୍ରତିକ୍ରିୟା ପ୍ରକାଶ କରୁଛୁ, ଅନେକ ପ୍ରକାରର ଅନୁଭୂତି ମଧ୍ୟ ପ୍ରାପ୍ତ ହେଉଛୁ, କିନ୍ତୁ ସବୁ ଅନୁଭୂତି ଗୁଡ଼ିକ ଆମକୁ ଶିକ୍ଷଣ ପ୍ରଦାନ କରିପାରେ ନାହିଁ, ଆମର ଚେତନାକୁ ସେ ଜାଗ୍ରତ କରିପାରେ ନାହିଁ। ଏବଂ ଚେତନଶୀଳ ଭାବରେ ଆବଶ୍ୟକତାକୁ ଅନୁଭବ କରି ଯେତେବେଳେ ଆମେ ଗୋଟେ ପରିସ୍ଥିତି କୁ ବୁଝିଥାଉ, ଗୋଟେ ପରିସ୍ଥିତିର ବା ଗୋଟେ ପରିବେଶର ଅନୁଭୂତିକୁ ଗ୍ରହଣ କରିଥାଉ, ତାହା ହିଁ ଆମର ବିକାଶ ପ୍ରକ୍ରିୟାକୁ ପୂର୍ଣ୍ଣତା ପ୍ରଦାନ କରିବାରେ ସହାୟ ହୁଏ। ତେଣୁ ବିକାଶ ହେଉଛି ଏକ ପ୍ରକ୍ରିୟା, ବିକାଶକୁ ଆଉ ଟିକେ ବୁଝିବା, କାରଣ ଆମେ ଯେତେବେଳେ ଇଣ୍ଟ୍ରୋଡକ୍ସନ ଦେବା ଗୋଟେ ପ୍ରଶ୍ନର, ବିକାଶ ଆମେ 4-5 ଲାଇନ ଲେଖିବା, କିନ୍ତୁ 4-5 ଲାଇନ ଲେଖିବା ପାଇଁ ହେଲେ ଆମକୁ 50 ଲାଇନ ବୁଝିବାକୁ ପଡିବ। ତେଣୁ ବିକାଶ କହିଲେ କଣ, ଆଉ ଟିକେ ତାକୁ କ୍ଲିଅର ହବା ଯେ ବିକାଶ ହେଉଛି ଏକ ସମନ୍ୱିତ ପ୍ରକ୍ରିୟା, ଅର୍ଥାତ୍ ଜୀବନର ବିଭିନ୍ନ ପରିବର୍ତ୍ତନ ଭିତରେ ଗୋଟେ ସମନ୍ୱୟ ରକ୍ଷା କଲେ ଯାଇ ବିକାଶ ହବ, କେବଳ ଗୋଟେ ଦିଗ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭାବରେ ବିକାଶ। ହ୍ୟାଲୋ, କିଏ କୋଉଠି ଅଛନ୍ତି ଟିକେ ନିଜକୁ ସାଇଲେନ୍ସ ପରିବେଶରେ ଆଣନ୍ତୁ, କାରଣ ଏଠି ଯଦି ଅନ୍ୟାନ୍ୟ ଶବ୍ଦ ହବ ଅନ୍ୟ ସମସ୍ତଙ୍କୁ ତାହା ଡିଷ୍ଟର୍ବ କରିବ, କାରଣ ଆମେ ଏଇ ଯୋଉ ଇଣ୍ଟରାକ୍ସନ୍ ପ୍ରୋସେସ୍ ବର୍ତ୍ତମାନ ଅନଲାଇନ୍ରେ ଚାଲିଛୁ, ସମସ୍ତେ ନିଜ ନିଜ ଭିତରେ ନିର୍ଭରଶୀଳ, ଯାହା ମୁଁ ଏଠି ଆଲୋଚନା ବି କରୁଛି ଠିକ ସେଇଆ ବର୍ତ୍ତମାନ ପ୍ରାକ୍ଟିକାଲି ଆମ ସମସ୍ତଙ୍କ ସାଙ୍ଗରେ ଇଏ ଅନୁଭୂତିଟି ଜଡ଼ିତ, ତେଣୁ ଆପଣମାନେ ଅନୁଭବ କରନ୍ତୁ ଏ ବିଷୟକୁ। ଦେଖନ୍ତୁ, ବିକାଶ ହେଉଛି ଗୋଟେ ଇଣ୍ଟିଗ୍ରେଟେଡ୍ ପ୍ରୋସେସ୍, ଏହା ଏକ ସମନ୍ୱିତ ପ୍ରକ୍ରିୟା, ଅର୍ଥାତ୍ ବ୍ୟକ୍ତି ଭିତରେ ଯେଉଁ ସବୁ ପରିବର୍ତ୍ତନ ହୁଏ, କ'ଣ କ'ଣ ପରିବର୍ତ୍ତନ ହୁଏ ନା, ବୃଦ୍ଧି ହେବା ଦ୍ୱାରା ତାର ଫିଜିକାଲ ଚେଞ୍ଜେସ୍ ହୁଏ, ତାର ଶାରୀରିକ ସ୍ତରରେ ବାହ୍ୟ ଏବଂ ଆଭ୍ୟନ୍ତର ଉଭୟ କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ଘଟେ। ତାପରେ ପୁଣି ମେଚୁରେସନ୍ ବା ଯାହାକୁ ଆମେ ପରିପକ୍ୱତା କହୁ, ଇଏ ଗୋଟେ ପ୍ରାକୃତିକ ପ୍ରକ୍ରିୟା, ଅର୍ଥାତ୍ ବୃଦ୍ଧି ସହିତ ଏ ଯେଉଁ ପରିପାର୍ଶ୍ୱିକ ପ୍ରତିକ୍ରିୟା, ଏ ଉଭୟକୁ ନେଇ ଗୋଟେ ପ୍ରାକୃତିକ ଫଳାଫଳ ଭାବରେ ବା ସମୟ ସାଙ୍ଗରେ ତାଳ ଦେଇ ଆମର ଯେଉଁ ଶାରୀରିକ କ୍ରିୟାଶୀଳତାରେ ପରିବର୍ତ୍ତନ ହୁଏ, ତାକୁ କୁହାଯାଏ ମେଚୁରେସନ୍। ଅର୍ଥାତ୍ ଯେଉଁ ଶାରୀରିକ ପରିବର୍ତ୍ତନ ହେଉଥିବ ତା ସାଙ୍ଗରେ ତାର କାର୍ଯ୍ୟକ୍ଷମତାରେ ମଧ୍ୟ ବୃଦ୍ଧି ହେଉଥିବ, କିଛି ଜିନିଷ ଅପସରି ଯାଉଥିବ, କିଛି ନୂଆ ଜିନିଷ ତା ସାଙ୍ଗରେ ଯୋଡ଼ି ହେଉଥିବ। ତେଣୁ ଯେଉଁ ଶାରୀରିକ କ୍ରିୟାଶୀଳତା ଯେଉଁ ସମୟରେ ଆବଶ୍ୟକ, ଯେଉଁ ବୟସରେ ଆବଶ୍ୟକ, ସେ ଅନୁସାରେ ପରିବର୍ତ୍ତନ ହେବାକୁ କୁହାଯାଏ ମେଚୁରେସନ୍। ତେଣୁ ଗ୍ରୋଥ୍ ସାଙ୍ଗରେ ମେଚୁରେସନ୍ ପ୍ରକ୍ରିୟା ବି ଚାଲେ, ଏବଂ ଏ ଉଭୟ ଜିନିଷକୁ ଚେତନଶୀଳ ଭାବରେ ଗ୍ରହଣ କରିବା ପାଇଁ ହେଲେ ଲର୍ଣ୍ଣିଂର ଆବଶ୍ୟକତା ହୁଏ ବା ଶିକ୍ଷଣର ଆବଶ୍ୟକତା ହୁଏ।
शिक्षण कहिले दक्षता और कौशल रे परिवर्तन, अर्थात जन्म समय रो आमको किसी शक्ति मिली थाए, आमको किसी दक्षता मिली थाए, एवं गोटे मनीष हिसाब रे आमे जो शरीर प्राप्त होइछु ये शरीर रे मध्य किसी कौशल थाए जहाँ कि प्राकृतिक भाव रे आमको सुरक्षित करुथाए। किंतु सामाजिक दृष्टिकोण रु देखिले जेतेबेले आमे वयस संगरे जीवन को आगु बढ़ाऊ विभिन्न अनुभव आम भितर नुआ नुआ उद्दीपना नुआ नुआ चिंता नुआ नुआ कल्पना सृष्टि करे एवं सामाजिक जीवन रे आमे सामना करुथिबा परिवेश गुड़िक आम ठारु से भली दक्षता एवं कौशल आशा करे जहाँ अन्य मानकर पसंद हबो बा जहाँ निजकु मंगलकर होथिबो, अर्थात सबु दक्षता सबु कौशल प्राकृतिक रूप रे व्यवहार योग्य हुए नहीं, तेणु ताको गोटे एक्सेप्टेबल वे रे ताको गोटे ग्रहणशील भाव रे जेमिति निज द्वारा ग्रहण होथिबो अन्य द्वारा गृहीत होथिबो से भली प्रक्रिया रे ताको परिवर्तन करा जाए, तेणु से ही परिवर्तन पाई लर्निंग रो आवश्यक पड़े जहाँ कि अभ्यास एवं अनुभव द्वारा प्राप्त होता है। तेणु ये तीनोटी दिगरे जितने एक समन्वय प्रतिष्ठा हुए, अर्थात शरीर रे वृद्धि कहीं की होची निजे जानी पारिबा, शारीरिक क्रियाशीलता रे कौन परिवर्तन होची ताकु बुझी पारिबा एवं सही परिवर्तन को आवश्यकता अनुसारे नियंत्रण करी पारिबा, ये तीनटा प्रक्रिया जेते बड़े समन्वित भाव रे चले तहा विकसित करिवारे सहाय हुए, ता ही हमें विकास प्रक्रिया बोली बुझी था। अतएव विकास प्रक्रिया प्रत्येक मनुष्यर जीवन यात्रा सहित जड़ित एवं सही प्रक्रिया को त्वरान्वित करिवा पाई गाइडेंस रो आवश्यकता रही, पथ प्रदर्शन रो आवश्यकता रही, जो आम ये विषय भितर याकु आलोचना करुछु। विकास समस्त बुझीगले, विकास रो धारणा कौन? यस सर। एबे आसा इमोशनल डेवलपमेंट बा भावात्मक आवेगिक विकास, अर्थात मनुष्यर सामग्रिक विकास भितर गोटे दिग, जो दिगटी मनीष को अन्य पशु पाखरु बा अन्य पशु थारु अलगा करे, आवेगिक कौन? आवेगिक विकास कौन? आवेगिक विकास रे मुख्यतः चारोटी काम चारोटी विषय को कंसीडर करा जाए, जे यदि ये चारोटी विषय प्रतिफलित होउछि गोटे शिशुर आचरण रे ताहले ताहा आवेगिक विकास होउछि बोली बुझा जाए। चारोटी लक्षण के बुझीबा आवेगिक विकास रो, गोटे है एक्सप्रेशन, एक्सप्रेशन कहिला आम समस्त पार्टिसिपेट करिबा आलोचना सांगरे, व्हाट डू यू मीन बाय एक्सप्रेशन? माने व्यक्त करिबा, व्यक्त करिबा राइट, माने ओ जिंसटा को व्यक्त करिबा, व्यक्त करिया पे आ पाकर अछि कोन? व्यक्त करिया पे आ पाकर कोन अछि? माने जे भावना बा चिंताधारा को प्रकाश करिबा, बस चिंता को व्यक्त करिया पई आम पाखरे दुईटा माध्यम अछि, गोटे होछि ज्ञान आ गोटे होछि भाव, एवं ज्ञान एवं भाव को जेतेलो मिसे दिया जाए
ସେ ଆମର ଆଚରଣ ହେଇ ବା ଗୋଟାଏ ଗ୍ରହଣମୂଳକ ଆଚରଣ ହିଁ ପ୍ରକାଶ ପାଏ। ତେଣୁ ଆମେ ଯୋଉ ଏକ୍ସପ୍ରେସନ୍ କରୁ, ଗୋଟେ ହେଉଛି ର ଏକ୍ସପ୍ରେସନ୍ ଏବଂ ଆଉ ଗୋଟେ ହେଉଛି ଲଜିକାଲ ଏକ୍ସପ୍ରେସନ୍। ଯେମିତି ହାତ ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ, ଗୋଟେ ଯେଉଁମାନେ ଗୀତ ଗାଆନ୍ତି ଖେଳନ୍ତି, ଏବଂ ଖେଳିବା ସମୟରେ ହାତଟା ଯାହା ଦେହରେ ବାଜିଯାଏ ସେ ଅନୁଯାୟୀ ଖେଳର ଧାରା ପୁଣି ଆଗକୁ ଚାଲେ। କିନ୍ତୁ ଯଦି ବଡ଼ ହେଇଗଲା ପରେ ଆମେ ଯଦି କହିବା ଯେ ମୋର ତ ସ୍ୱାଧୀନତା ଅଛି, ମୁଁ ହାତ ଲମ୍ବାଇ ଘିରି ଘିରି ହେଇ ବୁଲିବି ଏବଂ କାହାରି ନାକରେ ବା ମୁହଁରେ ବାଜିଲେ ଦୋଷ ନାହିଁ, ହୁଏତ ତାହା କେହି ଗ୍ରହଣ କରିବେ ନାହିଁ। କାରଣ ଏକ୍ସପ୍ରେସନ୍ ମଧ୍ୟ ସେଇଭଳିଆ ହେବା ଉଚିତ, ନିଜକୁ ବି ଆନନ୍ଦ ମିଳୁଥିବ ଏବଂ ଅନ୍ୟ ଉପରେ ତାର କୌଣସି ଖରାପ ପ୍ରଭାବ ପଡୁନଥିବ। ତେଣୁ ଗୋଟେ ଶିଶୁର ଏକ୍ସପ୍ରେସନ୍ ବା ଅଭିବ୍ୟକ୍ତି ଯଦି ସେଇଭଳିଆ ହେଉଛି, ଅର୍ଥାତ୍ ଅନ୍ୟମାନଙ୍କର ଗ୍ରହଣୀୟ ହେଇପାରୁଛି, ତାହେଲେ ତାର ଭାବାତ୍ମକ ବିକାଶ ହେଉଛି ବୋଲି ଆମେ ବୁଝିବା। ଅର୍ଥାତ୍ ଶିଶୁଟି ନିଜକୁ ଅନ୍ୟମାନଙ୍କ ସାମ୍ନାରେ ସେଇଭଳି ଭାବରେ ଏକ୍ସପ୍ରେସ୍ କରୁଛି, ସେଇଭଳି ଭାବରେ ଉପସ୍ଥାପନ କରୁଛି ଯେମିତିକି ତାର ଭାବକୁ ଅନ୍ୟମାନେ ବୁଝନ୍ତୁ। ତାପରେ ଆସିଲା ଅଣ୍ଡରଷ୍ଟାଣ୍ଡିଂ। ତେଣୁ ଏକ୍ସପ୍ରେସନ୍ କହିଲେ ଆମେ ଏଠି ବୁଝିବା ଯେ ଉପସ୍ଥାପନ, ଅନ୍ୟ ଆଗରେ ନିଜକୁ ଉପସ୍ଥାପନ କରିବା ବା ନିଜ ଭାବକୁ ପ୍ରକାଶ କରିବା, ତାକୁ ଭାବ ପ୍ରକାଶ ବୋଲି ମଧ୍ୟ କୁହାଯାଇପାରେ। ଉପସ୍ଥାପନ ପରେ ଏବେ ଆସିବା ଅଣ୍ଡରଷ୍ଟାଣ୍ଡିଂ। ଅଣ୍ଡରଷ୍ଟାଣ୍ଡିଂ କହିଲେ ବୁଝିବା ତ ଠିକ, କଣ ମାନେ ବୁଝିବା ମାନେ କଣ ସାଧାରଣତଃ ଭାବରେ ଅଣ୍ଡରଷ୍ଟାଣ୍ଡିଂ କହିଲେ ବା ବୁଝିବା କହିଲେ ଟୁ ଅଣ୍ଡରଷ୍ଟାଣ୍ଡ ସମଥିଙ୍ଗ, ଟୁ ଅଣ୍ଡରଷ୍ଟାଣ୍ଡ ସମବଡି ମାନେ ଲକ୍ଷଣ ଗୁଡିକୁ ଧରିପାରିବା, ଲକ୍ଷଣ ଗୁଡିକୁ ବୁଝିବା, ଏଇଟା ହଉଛି ବୁଝିବା କହିଲେ। ଯେମିତି ଉଦାହରଣ ସ୍ୱରୂପ ନିଆଯାଉ, ପିମ୍ପୁଡ଼ିଟିଏ ଚାଲୁଛି, ଆମେ ଦେଖିଲେ ପିମ୍ପୁଡ଼ିଟିଏ ଚାଲୁଛି, ଏଥିରେ ବୁଝିବାର କଣ ଅଛି? କିନ୍ତୁ ଯେତେବେଳେ ତାର ଲକ୍ଷଣକୁ ନିରୀକ୍ଷଣ କରୁ, ତାର ଗୋଡ଼ ଗୁଡ଼ିକର ଶୈଳୀ, ତାର ସେ ରାସ୍ତା କେମିତି ଦେଖୁଛି, କେମିତି ଜାଣିପାରୁଛି, ଇତ୍ୟାଦି ଜିନିଷ ଯେତେବେଳେ ଆମେ ଚିନ୍ତା କରୁ, ଆମେ ଅନେକ କିଛି ନୂଆ ଜିନିଷ ବୁଝିପାରୁ ସେଥିରେ। ଅର୍ଥାତ୍ ସୃଷ୍ଟି ଭିତରେ ସବୁକିଛି ଅଛି, ଏ ଶରୀର ଭିତରେ ସବୁକିଛି ଅଛି, ଯେତେବେଳେ ଆମେ ତାକୁ ଚିହ୍ନିପାରୁ, ସେତେବେଳେ ଏଠି ଅଣ୍ଡରଷ୍ଟାଣ୍ଡିଂ କହିଲେ ଆଉ ଗୋଟେ ପ୍ରକାରର ହେଲା ଚିହ୍ନିବା, ଜାଣିବା ଦ୍ୱାରା ନିଜର ଭାବରେ ସନ୍ତୁଷ୍ଟି ଅନୁଭବ କରିବା ବା ନିଜେ ସନ୍ତୁଷ୍ଟ ହେବା। ତେଣୁ ଯୋଉଠି ଆମେ ସନ୍ତୁଷ୍ଟ ହେଉ ସେଠି ଆମେ ବୁଝିପାରିଲେ ବୋଲିକିରି ବିଚାର କରୁ, ଠିକ ଅଛି? ତେଣୁ ଦେଖିବେ ଆମେ ଗୋଟେ ଟେଲିଭିଜନରେ ଗୋଟେ ଭଲ ଆଡଭର୍ଟାଇଜମେଣ୍ଟଟେ ଆସେ ଏହାକୁ ନେଇକିରି, ଯେ ହମ୍ କୁଛ ଭି ପା ଯାଏ ତୋ ସନ୍ତୁଷ୍ଟ ହୋଇ ଯାତେ ହେଁ। ତେଣୁ ଯାହାର ସନ୍ତୁଷ୍ଟିର ସ୍ତର ଯେତିକି ବେଶି, ମାନେ ସିଧାସଳଖ କଥା ଯେ ତାର ବୁଝିବାର ଶକ୍ତି ସେତିକି ବେଶି, ଏବଂ ବୁଝିବା ପାଇଁ କଣ ଦରକାର? ଜ୍ଞାନ ଦରକାର, ପୂର୍ବ ଅନୁଭୂତି ଦରକାର।
ତେଣୁ ପୂର୍ବ ଅନୁଭୂତି ବା ଜ୍ଞାନକୁ ଆଧାର କରି ଗୋଟେ ନୂତନ ପରିସ୍ଥିତିକୁ ନିଜ ସାଧ୍ୟ ମତେ ସଂଜନକ ଭାବରେ ଗ୍ରହଣ କରିବା ହେଉଛି ବୁଝିବା। ତେଣୁ ଯେତେବେଳେ ଆମେ ଗୋଟେ ଶିଶୁକୁ ବୁଝୁଛୁ, ଆମେ ନିଜର ପୂର୍ବ ଅନୁଭୂତି ଗୁଡ଼ିକୁ ତା ଭିତରେ ଖୋଜୁଛୁ, ନିଜର ଭାବକୁ ତା ଭିତରେ ଖୋଜୁଛୁ, ତାହେଲେ ଯାଇକି ଆମେ ତାକୁ ବୁଝିପାରୁଛୁ। ଠିକ ଅଛି। ତେଣୁ ସିଧାସଳଖ ବୁଝିବା କହିଲେ ନିଜର ଭାବକୁ ଅନ୍ୟ ପାଖରେ ଖୋଜିବା। ପ୍ରଥମଟା ଯେମିତି ଉପସ୍ଥାପନ କରୁଥିଲେ, ଅଭିବ୍ୟକ୍ତି କରୁଥିଲେ, ଏଠି ସେମିତି ଖୋଜୁଛୁ ଆମେ। ଅର୍ଥାତ୍ ମୋ ଭିତରେ ଯାହା ଅଛି ମୁଁ କାହା ଭିତରେ ସେ ଜିନିଷ ପାଉଛି। ଦେଖନ୍ତୁ, ଗୋଟେ ମଦୁଆ ଆଉ ଗୋଟେ ମଦୁଆକୁ ଭଲ ଭାବରେ ବୁଝିପାରେ, ରାଇଟ୍? ଗୋଟେ ଗୋଟେ ଶିଶୁ ନିଶ୍ଚିତ ଭାବରେ ଆଉ ଗୋଟେ ଶିଶୁକୁ ଭଲ ପାଏ, କାରଣ ସେ ତାକୁ ବୁଝିପାରେ। ଅର୍ଥାତ୍ ତା ଭାବ ସହିତ ଯାହାର ଭାବ ମିଶେ ସେ ତାକୁ ବୁଝିପାରେ। ଏଠି କୁନ୍ତଳା କୁମାରୀ ସାବନ୍ତଙ୍କର ସେ ଯୋଉ କବିତାଟି ବହୁତ ସୁନ୍ଦର ଭାବରେ ମନେ ପଡେ, ଯେ ଭଲର ଆଦର ଛୋଟର ଆଦର କରିଥାଏ ଛୋଟ, ବଡ଼ର ଆଦର ବଡ଼, ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ା। ତେଣୁ ଯାହା ପାଖରେ ଯୋଉ ଭାବ ଅଛି ସେ ସେଇଭଳି ଭାବକୁ ହିଁ ଆଦର କରିବ, କାରଣ ସେ ତାକୁ ବୁଝିପାରେ। ତେଣୁ ସାରା ଦୁନିଆକୁ ବୁଝିବା ପାଇଁ ହେଲେ, ସାରା ଦୁନିଆର ବିଭିନ୍ନ ଭାବକୁ ବୁଝିବା ପାଇଁ ହେଲେ ଆମ ଭିତରେ ସେଇ ପ୍ରକାର ଭାବ ଜାଗ୍ରତ କରିବାକୁ ପଡିବ। ଇଏ ହେଲା ଅଣ୍ଡରଷ୍ଟାଣ୍ଡିଂ। ତାପରେ ଏକ୍ସପେରିଏନ୍ସ। ମୋ ଆଜିର ସେସନ ଆରମ୍ଭରୁ ଏଇ ଗୋଟେ ଶବ୍ଦଟି ବାରମ୍ବାର ଉଚ୍ଚାରଣ କରୁଛି, ଏକ୍ସପେରିଏନ୍ସ। ଏକ୍ସପେରିଏନ୍ସ କହିଲେ ଅନୁଭବ, ଅନୁଭବ ମହାନ୍ତି ନୁହଁ, ଅନୁଭୂତି। ଅର୍ଥାତ୍ ମୁଁ ନିଜେ, ଏଠି ସିଧାସଳଖ କହିବାକୁ ଗଲେ ଦୁନିଆରେ ତ ସବୁକିଛି ଅଛି, କିନ୍ତୁ ଦୁନିଆକୁ ମୁଁ କୋଉ ଭାବରେ ଗ୍ରହଣ କରୁଛି, ଅର୍ଥାତ୍ ଯେମିତି ଅଣ୍ଡରଷ୍ଟାଣ୍ଡିଂ ହୁଏ ସେଇ ହିସାବରେ ଏକ୍ସପିରିଏନ୍ସ ହୁଏ। ଯେମିତି ମୁଁ ଆଗରୁ ବସ୍ ଷ୍ଟାଣ୍ଡର ଉଦାହରଣ ଦେଲି, ଅର୍ଥାତ୍ ଯାହା ଆମେ ବୁଝିଥିବା ଆମେ ସେଇଆକୁ ଗ୍ରହଣ କରିବା, ବା ଯେମିତି ବୁଝିଥିବା ଆମର ଅନୁଭବ ସେମିତି ହବ। ଏମିତି ବି ଉଦାହରଣ ବହୁତ ଅଛି, ଯେମିତି ସିନେମାରେ ଆମେ ଦେଖିଛୁ ଯେ ହିରୋ ହିରୋଇନ୍ ଏକା ସାଙ୍ଗରେ ବୁଲାବୁଲି କରୁଥିଲେ, ତାକୁ ଦେଖିଲେ ଆମକୁ ବି ବହୁତ ଖୁସି ଲାଗୁଥିଲା, ଯାହା ବି ହଉ ବହୁତ ବଢିଆ ରୋଲ୍ ସେମାନେ କରୁଛନ୍ତି ଏବଂ କାହାଣୀ ଭିତରେ ଆମେ ଟିକେ ପଶିଯାଇଛୁ, କାହାଣୀ ଠିକ ଭାବରେ ଚାଲିଛି, ହଠାତ୍ ହିରୋଇନ୍ଟି ମରିଗଲା, ହିରୋ ଏକା ହେଇଗଲା, ସେ କାନ୍ଦୁଛି। ତା କାନ୍ଦ ସାଙ୍ଗରେ ଆମେ ବି ଟିକେ ନିଜର ଅନୁଭବକୁ ମିଶେଇ ଦଉଛୁ, ଏବଂ ଯେତେବେଳେ ଆମେ ସିନେମା ଦେଖି ସାରୁଛୁ, ଆମକୁ ଯଦି କିଏ ପଚାରେ ସେ କହିଲେ ସିନେମାଟା କେମିତି ଲାଗିଲା, ଏପଟେ ଆଖିରେ ଲୁହ ଅଛି, ଲୁହ ପୋଛି ସାରି ନାହୁଁ, କିନ୍ତୁ କହୁଛୁ ଆ ସିନେମା ବହୁତ ବଢିଆ ହେଇଛି, ସିନେମା ବହୁତ ବଢିଆ ହେଇଛି କହୁଛୁ, ତାହେଲେ କଣ ବୁଝିଲେ ଆମେ? ନା, ଯାହା ବୁଝିଛୁ ତାକୁ ଅନୁଭବ କରିଛୁ ବୋଲି ଆମେ ବଢିଆ ହେଇଛି ବୋଲି ତାକୁ କହିପାରୁଛୁ, ବା ଆମର ଏକ୍ସପ୍ରେସନଟା ସେଇ ହିସାବରେ ପ୍ରକାଶିତ ହେଉଛି, ଯାହା ଅନ୍ୟକୁ ଆକର୍ଷିତ କରୁଛି, ଯାହା ଅନ୍ୟ ଭିତରେ ଆମ ଅନୁଭବକୁ ଆମେ ପ୍ରକାଶ କରିପାରୁଛୁ। ତେଣୁ ଅନୁଭବ କହିଲେ ସିଧାସଳଖ ଭାବରେ
ନିଜର ପ୍ରକାଶ୍ୟମାନ ପରିସ୍ଥିତିକୁ ନିଜର ବୁଝିବା ଅନୁସାରେ ଗ୍ରହଣ କରିବା। ହଁ, ଯଦି ସେଇଠି ଏମିତି ବି ବୁଝିଥାଇପାରେ ଯେ ଯିଏ ଦାଦାଗିରିକୁ ପସନ୍ଦ କରୁଥିବ ସେ ନିଶ୍ଚିତ ଭାବରେ ଏଇଟା ବି ବୁଝିଥିବ, ସେ କଣ ମାଡ ମାରିଲା ମ। ଅର୍ଥାତ୍ ଯିଏ ଯୋଉ ଜିନିଷ ବୁଝେ ତାକୁ ସେ ଜିନିଷ ଭଲ ଲାଗେ, ଆଉ ଯାହାକୁ ଯୋଉ ଜିନିଷ ଭଲ ଲାଗେ ସେଇଟା ହିଁ ତାର ଅନୁଭବରେ ରୂପାନ୍ତରିତ ହୁଏ। ତେଣୁ ଆମକୁ ଯଦି ଅନୁଭବ ନେବାର ଅଛି ତାହେଲେ ଆମକୁ ସେ ଜିନିଷଟି ଭଲ ଲାଗିବା ଦରକାର। ଇଏ ହଉଛି ଭାବାତ୍ମକ ବିକାଶ। ଯେମିତି ମୁଁ ଏଠି ଗୋଟେ ଉଦାହରଣ ଦେଇପାରେ ଯେ ପରିଶ୍ରମ କରିବାକୁ କାହାକୁ ଭଲ ଲାଗେ କି? ସହଜରେ ପରିଶ୍ରମ କରିବାକୁ କାହାକୁ ଭଲ ଲାଗେ? ଆଉ ଯେମିତି ବି ଯଦି କିଛି ମାଗଣା ମିଳୁଛି, ଯଦି ଯୋଉ ଜିନିଷ ମାଗଣା ମିଳୁଛି ତାକୁ ପରିଶ୍ରମ କରି ପାଇବା ପାଇଁ କେହି ଚାହାନ୍ତିନି, କିନ୍ତୁ ଯୋଉମାନେ ଦୁନିଆର ଭଲ ମଣିଷ ସେମାନେ କେବେ ହେଲେ ବିନା ପରିଶ୍ରମରେ କୌଣସି ଜିନିଷକୁ ଲାଭ କରିବା ପାଇଁ ଚାହାନ୍ତି ନାହିଁ। ବୁଝିହେଲା? ତେଣୁ ମାଗଣାରେ ଯାହା ମିଳିଯାଏ, ତାହା ଆମକୁ ବିକାଶ ଦିଗକୁ ନେଇଯାଏ ନାହିଁ। ତାହା ହୁଏତ ସେଇ କ୍ଷଣି ପାଇଁ ଆମକୁ କିଛି ଖୁସି ଦେଇପାରେ, କିନ୍ତୁ ତାହା ନିରନ୍ତର ନୁହେଁ। ତେଣୁ ଯେଉଁ ଜିନିଷରେ ନିରନ୍ତରତା ନାହିଁ ସେଭଳି ଅନୁଭବ ଆମର ବିକାଶ କରେଇ ପାରିବ ନାହିଁ। ଥରେ ଯଦି ମାଗଣାରେ ମିଳିଗଲା ଆମେ ବହୁତ ଖୁସି ହେଇଗଲେ, ପରବର୍ତ୍ତୀ ସମୟରେ ଯଦି ମିଳିଲା ନାହିଁ ହୁଏତ ତାହା ଆମକୁ ବିଟର ଏକ୍ସପିରିଏନ୍ସ ଦବ, ତା ବି ଗୋଟେ ପ୍ରକାର ଅନୁଭବ ଦବ, କିନ୍ତୁ ସେ ଅନୁଭୂତିଟି ଆମକୁ କଷ୍ଟକର ଅନୁଭୂତି ଦବ। ତେଣୁ ଯୋଉଥିରେ ଆମେ ଖୁସି ପାଇବା କଥା ଆମକୁ ଲାଗିବ ଯେ ନା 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 ଏଥିରେ ଖୁସି ମିଳେ ନାହିଁ, ଏଥିରେ କଷ୍ଟ ମିଳେ। ତେଣୁ ଦେଖିବେ ଯଦିଓ ଆମେ ଜାଣୁଛୁ ଯେ ଯୋଗ ଦ୍ଵାରା ଆସନ ପ୍ରାଣାୟାମ ଦ୍ଵାରା ସବୁ ରୋଗର ନିଦାନ କରାଯାଇପାରେ, ସବୁ ରୋଗର ଚିକିତ୍ସା କରାଯାଇପାରେ, କିନ୍ତୁ ଯୋଗ ସାଧନା କରିବା ପାଇଁ ଆସନ ପ୍ରାଣାୟାମ କରିବା ପାଇଁ କାହାକୁ ଇଚ୍ଛା ଲାଗେ ନାହିଁ। ଯେଉଁମାନେ ଇଚ୍ଛା ସହିତ ଆଗ୍ରହର ସହିତ ଯୋଗ ପ୍ରାଣାୟାମ କରନ୍ତି, ଯେଉଁମାନେ ଇଚ୍ଛା ସହିତ ଆଗ୍ରହର ସହିତ ନିଜକୁ ସୁସ୍ଥ ରଖିବା ପାଇଁ ପରିଶ୍ରମ କରନ୍ତି ସେମାନେ ସୁସ୍ଥ ରହନ୍ତି ଏବଂ ତାଙ୍କର ଭାବ ମଧ୍ୟ ସୁସ୍ଥ ଅଟେ। ଇଏ ହେଲା ଅନୁଭବ। ତେଣୁ ଅନୁଭବର ଅର୍ଥ ଯଦି ଆଉ ଗୋଟେ ପ୍ରକାର କହିବା, ମନର ଅଭାବକୁ ଦୂର କରିବାର ନାଁ ହେଉଛି ଅନୁଭବ। ଅନ୍ତର ଭିତରର ଅଭାବକୁ ଦୂର କରିବାର ନାଁ ହେଉଛି ଅନୁଭବ। ବୁଝିପାରୁଛନ୍ତି? ତେଣୁ ଆମେ ଯେତିକିରୁ ଯେତିକି ବେଶୀ ଅନୁଭବ ନେବା ପାଇଁ ଚେଷ୍ଟା କରିବା, ଆମର ଭାବକୁ ଯେତିକି ବେଶୀ ପ୍ରକାଶ କରିବା, ଏକ୍ସପ୍ରେସନ କରିବା, ଆମକୁ ସେତିକିରୁ ସେତିକି ବେଶୀ ଅନୁଭବ ମିଳିବ ଏବଂ ସେ ଅନୁସାରେ ଆମର ଭାବାତ୍ମକ ବିକାଶ ହେଇ ଚାଲିବ। କିନ୍ତୁ ଆମେ ଯେତେ ଯେତେ ନିଜକୁ ଚୁପ୍ ରଖିବା, ନିଜର ଭାବକୁ ନିଜ ଭିତରେ ଚାପିକିରି ରଖିବା, ଆମର ଆବେଗିକ ବିକାଶ ସେତିକି ବାଧାପ୍ରାପ୍ତ ହବ, ଆମର ଅଭାବ ସେତିକି ବଢି ବଢି ଚାଲିବ। ବୁଝିପାରୁଛନ୍ତି ନା? ତେଣୁ ଇମୋସନାଲ ଡେଭଲପମେଣ୍ଟର ଆଉ ଗୋଟେ ଦିଗ ହଉଛି ଅନୁଭବ ଶକ୍ତିକୁ ବଢେଇବା ବା ବାରମ୍ବାର ଅନୁଭବ କରିବା। ତାପରେ ଆଉ ଗୋଟେ ପଏଣ୍ଟ ଯାହାକି ଆବେଗିକ ବିକାଶର ଲକ୍ଷଣକୁ ସୂଚିତ କରେ ହେଲା କଣ, ରେଗୁଲେସନ ବା ନିୟନ୍ତ୍ରଣ।
रेगुलेशन बा नियंत्रण नियंत्रण कहिले नियंत्रण कौन ନିଜ ଆପଣ ଆୟତରେ ରଖିବା। ଆପଣ ଜାଣିଛନ୍ତି ଗୋଟେ ଶବ୍ଦ ଅଛି ନିଷ୍ଠା। ନିଷ୍ଠା ଗୋଟେ ଶବ୍ଦ ଜାଣି ଜାଣିଛନ୍ତି ନିୟନ୍ତ୍ରଣର ଆଉ ଗୋଟେ ଅର୍ଥ ହଉଛି ନିଷ୍ଠା। ନିଷ୍ଠା କହିଲେ ନିୟମ ମାନି ଚଳିବା। ଅର୍ଥାତ୍ ଯେତେବେଳେ ଆମେ ନିଜକୁ ଗୋଟେ ନିୟମ ଭିତରେ ବାନ୍ଧିବା ପାଇଁ ଚେଷ୍ଟା କରୁ, ନିୟମ ଅନୁଯାୟୀ ନିଜର ଭାବକୁ ପ୍ରକାଶ କରିବା ପାଇଁ ଚେଷ୍ଟା କରୁ, ତାହା ଆମକୁ ନିୟନ୍ତ୍ରଣ ପ୍ରଦାନ କରେ। ଯେମିତିକି ଉଦାହରଣ ସ୍ୱରୂପ ଆମେ ମାଙ୍କୁ ଖାଇବା ପାଇଁ ମାଗିଲେ ଏବଂ ଆମେ ଯାହା ମାଗିଲେ ମା ଆମକୁ ଦେଲେ ନାହିଁ, ତେଣୁ ନିଶ୍ଚିତ ଭାବରେ ଗୋଟେ ଅସନ୍ତୁଷ୍ଟି ପ୍ରକାଶ ପାଇବ। ସେଇ ଅସନ୍ତୁଷ୍ଟି ଯଦି ଅଧିକ ହୁଏ ତାହେଲେ ତାହା ରାଗ ସୃଷ୍ଟି କରିବ। ଯେତେବେଳେ ଆମେ ରାଗିଯିବା ତାକୁ ଉପସ୍ଥାପନ କରିବା ପାଇଁ ବିଭିନ୍ନ ଉପାୟ ଖୋଜିବା, ଯଦି ଆମେ ତାକୁ ସେ ରାଗକୁ ଯଦି ଏକ୍ସପ୍ରେସ୍ କରିପାରିଲେ ନାହିଁ, ଯଦି ଉପସ୍ଥାପନ କରିପାରିଲେ ନାହିଁ, ତାହା ପୁଣି ଅନ୍ୟ ଦିଗରେ ଚ୍ୟାନେଲାଇଜ୍ ହବ, ଫିଙ୍ଗା ଫୋପଡ଼ା କରିବା କି ଆଉ କିଛି, ମାନେ ଯେମିତି ପ୍ରକାରରେ ହଉ ଆମେ ତାକୁ ଉପସ୍ଥାପନ କରିବା, ବାହାର କରିବା ପାଇଁ ଚେଷ୍ଟା କରିବା। କିନ୍ତୁ ସେହି ସମୟରେ ଯେତେବେଳେ ଅନୁଭବ ଏବଂ ବୁଝିବା ଶକ୍ତି ଆମକୁ ସହଯୋଗ କରନ୍ତି, ସେତେବେଳେ ଆମେ ନିଜକୁ ନିୟନ୍ତ୍ରଣ କରିନେଉ। ତାପରେ ସେଇ ନିୟନ୍ତ୍ରିତ ପରିସ୍ଥିତିରେ ନିଜର ରାଗକୁ ବା ଭୟକୁ ସୀମିତ କରିବା ପାଇଁ ଚେଷ୍ଟା କରୁ, ତାହା ହେଉଛି ରେଗୁଲେସନ। ତେଣୁ ପ୍ରତ୍ୟେକ ବ୍ୟକ୍ତି ନିଜକୁ ରେଗୁଲେଟ୍ କରିବା, ନିଜକୁ ନିୟନ୍ତ୍ରିତ କରିବା, ଯେତିକି ଯୋଉଠି ଆବଶ୍ୟକ ସେତିକି ହିଁ ପ୍ରକାଶ କରିବା, ଏଟାକୁ କୁହାଯାଏ ରେଗୁଲେସନ ଅଫ୍ ଇମୋସନ୍ସ। ଆଉ ଇମୋସନାଲ୍ ଡେଭଲପମେଣ୍ଟ କହିଲେ ଭାବକୁ ଚାପି ଦେବା ନୁହଁ, ବା ଭାବକୁ ଯେତିକି ହବ ସେତିକି ପ୍ରକାଶ କରିବା ନୁହଁ, ବରଂ ଯେତିକି ଆବଶ୍ୟକ ଏବଂ ଯୋଉଠି ଯେତିକି ମଙ୍ଗଳକର, ଯୋଉଠି ଯେତିକି ଗ୍ରହଣୀୟ ସେତିକି ହିଁ ପ୍ରକାଶ କରିବା, ନିୟନ୍ତ୍ରଣ। ତେଣୁ ଗୋଟେ ସାମାଜିକ ପ୍ରାଣୀ ଭାବରେ ଯେତେବେଳେ ଏହି ବିଷୟ ଗୁଡିକ ଗୋଟେ ବ୍ୟକ୍ତି ପ୍ରାପ୍ତ ହୁଏ, ତାହା ତାର ଇମୋସନାଲ ଡେଭଲପମେଣ୍ଟ ବା ଭାବାତ୍ମକ ବିକାଶ ବୋଲି ବୁଝାଯାଏ। ଭାବାତ୍ମକ ବିକାଶ ବା ନିୟନ୍ତ୍ରଣର ଆଉ ଗୋଟେ ଅର୍ଥ ହେଲା ହାଉ ଟୁ ରିଆକ୍ଟ ଆଣ୍ଡ ହ୍ୟାଣ୍ଡେଲ ସର୍ଟେନ୍ ସିଚୁଏସନ୍ସ ଓଭର ଦି କୋର୍ସ ଅଫ୍ ଲାଇଫ୍। ଅର୍ଥାତ୍ ଜୀବନଯାତ୍ରା ଭିତରେ ବିଭିନ୍ନ ପରିସ୍ଥିତିକୁ ବା ବିଭିନ୍ନ ପରିସ୍ଥିତି ସହିତ କିଭଳି ପ୍ରତିକ୍ରିୟାଶୀଳ ହେବା ଏବଂ ତାକୁ କିଭଳି ଚଳେଇ ନେବା, ଏଟାକୁ ଜାଣିବାଟା ହେଲା ରେଗୁଲେସନ। ଏଇଟାକୁ ଇମୋସନାଲ୍ ଡେଭଲପମେଣ୍ଟର ଅର୍ଥ ବୋଲି ମଧ୍ୟ ବୁଝାଯାଏ। ପୁଣି
कथा आम आगु आलोचना करुले भावात्मक विकास अर्थात एक्सप्रेशन ऑफ इमोशनल बिहेवियर पैटर्न फ्रॉम ओवर्ट टू एक्सेप्टेबल अर्थात आमर जो भावात्मक आचरण अच्छी ताकु खुलाखुली भाव तीव्रतर नक ग्रहणीय करेवा इमोशनल डेवलपमेंट अर्थात आम पाखे कौन कौन इमोशन अच्छी आम देखा किसी नेगेटिव अच्छी किसी पॉजिटिव अच्छी इमोशन नेगेटिव ही था वा पॉजिटिव ही था प्राथमिक अवस्था रे आम पाखे तीव्रतर होता है अर्थात जिते बड़े पर्यंत ताऊपर आम नियंत्रण आसी न थाए जिते बड़े पर्यंत आम बुझी न था जिते बड़े पर्यंत से आवेगर अनुभूति आमको मिली न थाए से बड़े पर्यंत तीव्रतर होता है परवर्त समय गोटे ग्रहणीय स्तर पर्यंत खसी आसी थाए कि वृद्धि होता है इमोशन गुड़िक कौन कौन आम बुझा गोटे शिशु पाखे कौन कौन इमोशन थाए मुझे चेष्टा कर लिस्ट आने गोटे नेगेटिव गोटे पॉजिटिव गोटे क्षतिकारक गोटे घटनात्मक प्रथम रु मुझे रखे से नेगेटिव हो पॉजिटिव हो जदि से अधिक तीव्र हुए बा अति हुए ताहले ताहा विपद सृष्टि करे तेणु इमोशन सब बेले गोटे रेगुलेशन रे रहिबा उचित गोटे नियंत्रित स्तर रे रहिबा उचित गोटे ग्रहणीय स्तर रे रहिबा उचित ताहा ही इमोशनल डेवलपमेंट तेणु एटी नेगेटिव पॉजिटिव अर्थ आम बुझा ना जे जहाँ पॉजिटिव ताकू आम जी पार से विकसित करवा जहाँ नेगेटिव ताकू संपूर्ण भाव परित्याग करदे से भाया नुहे गोटे व्यक्ति जीवन रे गोटे जीवन जात्रा को चलई रखापी सब जिनस आवश्यकता अच्छी प्रत्येक जिनस किसी भल अच्छी किसी खराब अच्छी तेणु भल हौ खराब हौ ताकु गोटे ग्रहणीय स्तर रे रखिबा अत अधिक खुशी रे विहलित हो जा ना कि अधिक दुख रे विचलित हो जा ना यहाँ को कहुए इमोशनल डेवलपमेंट तेणु नेगेटिव इमोशन गुड़िक है एंगर राग फियर भय डिस्ट्रेस माने जो विपद प्रति तपरे हेट हेट कहले घृणा तपरे जिलसी ताको ओडिया रे हम कहू कोन माने जिलोसी हेबा कहले ईर्ष्या ईर्ष्या तपरे साइनेस जा देखंतु लज्जा गुटे प्रकार रा जिंस आ साइनेस आ गुटे प्रकार रे जिंस साइनेस माने चुपचाप रहिबा एग्रेसन निजे को अधिक व्यग्रता एटा में कहिबा तपरे डिपेंडेंसी सब बेले अन्य उपरे निजे को डिपेंड करे हां निर्भरशीलता पॉजिटिव भी अटे किंतु ता नेगेटिव सेते बेले अटे जेते बेले हम सब जिंस रे डिपेंडेंस हे जीवा तबर फ्रस्ट्रेशन देखंतु ए भितरे किछिटा इमोशन अछि जोटा कि सिंपल इमोशन आ किछिटा होछि कॉम्प्लेक्स इमोशन माने गोटे दिटा तीनटा परिस्थिति मिसिकरी गोटे नुआ भाव को तयार करनते से भितरे सेटा होछि फ्रस्ट्रेशन फ्रस्ट्रेशन टा प्रकृत रे जन्म रु न थाए एग्रेसन भी सेमती जन्म रु न थाए धीरे धीरे ता गुडा कॉम्प्लेक्स सिचुएशन रु तयारी हुए फ्रस्ट्रेशन कहले फ्रस्ट्रेशन को हमे बुझु वास्तव रे दूरे जीवाटा कोनोसी परिस्थिति रु निजे को दूरे जीवा परिस्थिति को हमें फ्रस्ट्रेशन कहो जहाँ कहुए निराशा
ତେଣୁ ସବୁବେଳେ ନିରାଶ ହେବା ଦେଖିବେ ଆମେ ଦୁନିଆରେ ଏମିତି ଅନେକ ମଣିଷ ଥାଆନ୍ତି ଯେଉଁମାନେ ସବୁବେଳେ ନିରାଶାକୁ ଦେଖନ୍ତି ଅର୍ଥାତ୍ ସେମାନେ ତାଙ୍କ ଜୀବନ ଯୁଦ୍ଧରେ ବୋଧହୁଏ ଏମିତି ଅନେକ ଅନୁଭୂତି ପାଇଥାନ୍ତି ଯାହା ତାଙ୍କୁ ନିରାଶ କରିଥାଏ ତେଣୁ ନିରାଶା ମଧ୍ୟ ଗୋଟେ ନେଗେଟିଭ୍ ଇମୋସନ୍ ଏବଂ ଏମିତି ବି ନୁହେଁ ଯେ ଜଣେ ବ୍ୟକ୍ତି ପାଖରେ ନିରାଶା ବିଲକୁଲ ରହିବ ନାହିଁ ନିରାଶା ରହିବ କିନ୍ତୁ ତାହା ପରବର୍ତ୍ତୀ ସମୟରେ ଆମର ବିହେଭିଅରକୁ ଅଧିକ ମାତ୍ରାରେ ପ୍ରଭାବିତ କରିବା କଥା ନୁହଁ ତାପରେ ହେଲା ଡେ ଡ୍ରିମିଂ ଡେ ଡ୍ରିମିଂ କହିଲେ ଆପଣମାନେ ଅନୁଭବ କରୁଥିବେ ଗୋଟେ ଦିବାସ୍ୱପ୍ନ ଅବାସ୍ତବ କଳ୍ପନା ଡେ ଡ୍ରିମିଂର ଅର୍ଥ ହେଲା ଅବାସ୍ତବ କଳ୍ପନା ତାପରେ ଏକ୍ସହାଉଷ୍ଟମେଣ୍ଟ ମାନେ ଅତ୍ୟନ୍ତ ମାନେ ଗୋଟେ ଜିନିଷ ପ୍ରତି ଆଗ୍ରହ ଏତେ ହେଇଯିବ ଯେ ଆମେ ଏକ୍ସହାଉସ୍ ହେଇଯିବା ପୁରା ଆମେ ନିଜକୁ ଆଉ ନିଜ ନିୟନ୍ତ୍ରଣ ଭିତରେ ରଖିପାରିବା ନାହିଁ ନିଜ ନିୟନ୍ତ୍ରଣରୁ ପୁରା ବାହାରିଯିବା ନିଷ୍କାସିତ ହେଇଯିବା ତଳିତଳାନ୍ତ ହେଇଯିବା ମାନେ ମୁଁ ଆଜିକାଲି ଯେମିତି ଆମର ଯୋଉ ସିନେମା ଦେଖା ପ୍ରେମ କାହାଣୀରେ ଦେଖୁ ବା ଆଜିକାଲି ଖବରକାଗଜ ମାନଙ୍କରେ ବି ପଢ଼ୁ ପ୍ରେମିକ ପ୍ରେମିକା ଏତେ ସେମାନେ ଆକର୍ଷିତ ହେଇଗଲେ ଯେ ପୁରା ଏକ୍ସହାଉସ୍ ହେଇଗଲେ ପୁରା ନିଜ ନିୟନ୍ତ୍ରଣ ବାହାରକୁ ଚାଲିଗଲେ କୋଉଠି କିଏ ଆତ୍ମହତ୍ୟା କରିଦେଲାଣି କୋଉଠି ଗାଡି ସାମ୍ନାକୁ ପଳେଇଗଲାଣି କୋଉଠି ଆଉ କଣ କରିଦେଲାଣି ସେଟା କେବଳ ନିରାଶା ନୁହଁ ଆହୁରି ତା ଉପରେ ତାପରେ ଆସିବା ରିଭେଞ୍ଜ ଆଉ ଗୋଟେ ଇମୋସନ୍ ଆମେ ଜାଣିଥିବା ରିଭେଞ୍ଜ ମାନେ ରିଭେଞ୍ଜ କହିଲେ ଆଜିର ଦିନରେ ଆମେ ଏଟା କେତେ ପରିମାଣରେ ଠିକ ବୋଲି ଭାବୁ ପ୍ରତିଶୋଧ ଦେଖନ୍ତୁ ପ୍ରତିଶୋଧଟା ଆଉ ଗୋଟେ ଦିଗରେ ଯଦି ନିଆଯାଏ ତାର ଗୁଣାତ୍ମକ ଦିଗରେ ନିଆଯାଏ ତାହେଲେ ସେ କଣ ହୁଏ କମ୍ପିଟିସନ ମୋର ମନେ ପଡୁଛି ମୁଁ ଯେତେବେଳେ ଅଷ୍ଟମ ଶ୍ରେଣୀରେ ପଢୁଥିଲି ମୋର ଜଣେ ସାଙ୍ଗ ଗୋଟେ ଚିତ୍ର କାଟିବାରେ ସେ ମୋଠୁ ଜିତିଗଲା ଏବଂ ଅନ୍ୟ ସାଙ୍ଗମାନେ ମତେ ଭାରି ଚିଡେଇଲେ ମାନେ କହିଲେ ହେ ସିଏ ତୋ ଠାରୁ ଜିତିଯିବ ତୁ ଗୋଟେ କଣ ଏମିତି ପାରିବୁନି ଏବଂ ମୁଁ ଚିନ୍ତା କଲି ମୁଁ ତାର ରିଭେଞ୍ଜ ଏବଂ ତାର ରିଭେଞ୍ଜ ନେବା ପାଇଁ ସେହି ଚିତ୍ରଟିକୁ ବାରମ୍ବାର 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 ଅଭ୍ୟାସ କରିବା ପାଇଁ ଚେଷ୍ଟା କଲି ଏବଂ ଠିକ ତା ଆର ଦିନ ଯେତେବେଳେ କ୍ଲାସକୁ ଗଲି ମୋ ନିଜ ହାତରେ ସେ ଚିତ୍ରଟି ସୁନ୍ଦର ଭାବରେ ଆଙ୍କିକିରି ଧରିକିରି ଗଲି ଯାହାକି ତାଠାରୁ ମଧ୍ୟ ଆହୁରି ବଢିଆ ହେଇଥିଲା ଏବଂ ଯେତେବେଳେ ପିଲାମାନଙ୍କୁ ଦେଖେଇଲେ ଦେଖ ଏ ଚିତ୍ର ମୁଁ ଆଙ୍କିଛି ବାସ୍ତବରେ ତାହା ହେଲା ପ୍ରକୃତ ରିଭେଞ୍ଜ ତେଣୁ ରିଭେଞ୍ଜ ଯେତେବେଳେ ଅନ୍ୟର କ୍ଷତି କରିବା ପାଇଁ ହୁଏ ତାହା ହେଉଛି ଯେତେବେଳେ ତାହା ଗୋଟେ କମ୍ପିଟିସନ ମନୋଭାବକୁ ସୃଷ୍ଟି କରେ ତାହା ହେଉଛି ଇମୋସନର ବିକାଶ ତାହା ହେଉଛି ଇମୋସନାଲ ଡେଭଲପମେଣ୍ଟ ଅର୍ଥାତ୍ ସେଭଳି ଗୋଟେ ଇମୋସନ ନହେଲେ ସେଭଳି ଗୋଟେ ରିଭେଞ୍ଜ ଇମୋସନ ନହେଲେ କମ୍ପିଟିସନ ଆସେ ନାହିଁ ଏବଂ କମ୍ପିଟିସନ ନହେଲେ ଗୋଟେ ଗୁଣର ନର୍ମାଲ ସ୍ଥିତିକୁ ଆମେ ଅଧିକ ସ୍ତରରେ ବିକଶିତ କରିପାରିବା ନାହିଁ ମୁଁ ଯେମିତି ଆଗରୁ କହିଲି ଯେ କୌଣସି ବିଷୟ ଖରାପ ନୁହେଁ ଯଦି ତାର ସୀମା ଭିତରେ ଥାଏ ତାପରେ ଆସିଲା ଏସ୍କେପ୍ ଏସ୍କେପ୍ କହିଲେ ନିଜକୁ ଦୂରେଇ ନେବା ଏମିତି ଗୋଟେ ମଣିଷ କ୍ଲାନ୍ତ ହେଇଗଲେ ନିଜ ନିଜକୁ ଦୂରେଇ ନିଏ କିନ୍ତୁ ଏଠି କ୍ଲାନ୍ତି କିଛି ନାହିଁ ଏଠି କାରଣ କିଛି ନାହିଁ କେବଳ ନିଜକୁ ଦୂରେଇ ନେବା ହେ ଏରା ମୁଁ କଣ କରିବି ଏଟା ମୋ ଦ୍ୱାରା ହବନି
ଇଏ ବି ଗୋଟେ ପ୍ରକାରର ଇମୋସନ। ତାପରେ ଆସିବା କିଛି ପଜିଟିଭ ଇମୋସନ୍ସ, ଲଭ, ଏଫେକ୍ସନ, ସ୍ନେହ, ପ୍ରେମ, ଆଟାଚମେଣ୍ଟ, ଭାବ ବିହ୍ୱଳତା। କିନ୍ତୁ ଭକ୍ତ ଏବଂ ଭଗବାନ ଭିତରେ ଭାବ ବିହ୍ୱଳତା ରହେ। ଆମେ ଦେଖିଛୁ ଯେ ଗୋଟେ ପରିସ୍ଥିତି ଯେତେ କଷ୍ଟକର ହେଉ ନା କାହିଁକି, ଯେତେବେଳେ ଭାବ ବିହ୍ୱଳତା ଆସିଯାଏ, ସେଇ କଷ୍ଟକର ପରିସ୍ଥିତି ପୁଣି ପରବର୍ତ୍ତୀ ସମୟରେ ଆନନ୍ଦଦାୟୀ ହୋଇଯାଏ, ଶିକ୍ଷଣୀୟ ହୋଇଯାଏ। ଭାବ ବିହ୍ୱଳତା ଗୋଟେ ନେଗେଟିଭ ଇମୋସନ୍ ନୁହଁ, ଗୋଟେ ପଜିଟିଭ ଇମୋସନ୍। କିନ୍ତୁ ଅଧିକ ଭାବ ବିହ୍ୱଳ ହେଇଗଲେ ତାହା ପୁଣି ଏକ୍ସାଉସମେଣ୍ଟକୁ ଚାଲି ଆସେ। ତାପରେ ସିମ୍ପାଥି, ସିମ୍ପାଥି ମାନେ ସିମ୍ପାଥି ହେଲା ସହାନୁଭୂତି। ସେମିତି ଏକ୍ସାଇଟମେଣ୍ଟ, ଯେମିତି ଅନେକ ସମୟରେ ଆମେ କହୁ ଯେ ଆଜି 9ଟା ବେଳେ ରାମାୟଣ, 12ଟା ବେଳେ ମହାଭାରତ ଦେବ, ଟେଲିଭିଜନ ଚ୍ୟାନେଲ ଗୁଡ଼ିକ କ'ଣ କରନ୍ତି, ବାରମ୍ବାର ତାକୁ ଦେଖାଉଥାନ୍ତି ଆଗରୁ। ତାର ଅର୍ଥ ସେମାନେ ଗୋଟେ ଏକ୍ସାଇଟମେଣ୍ଟ ସୃଷ୍ଟି କରୁଥାନ୍ତି, ଗୋଟେ ଉତ୍ସାହ ସ୍ତର ସେମାନେ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଆମେ ସେ କାର୍ଯ୍ୟକ୍ରମଟିକୁ ସେଇ ଭାବରେ ଦେଖିବା, ଉତ୍ସାହ ସହିତ ଦେଖିବା। ତାପରେ ଡିଫେନ୍ସିଭ, ନିଜକୁ ବଞ୍ଚାଇବା। ତାପରେ ଜୟ, ଜୟ କହିଲେ ଖୁସି ହେବା। ତ ଏସବୁ ଜିନିଷର ବିକାଶ ଆମ ଭିତରେ ହେବା ଦରକାର, ଗୋଟେ ଶିଶୁ ଭିତରେ ହେବା ଦରକାର, ଯାହାଦ୍ୱାରା ସେ ନିଜକୁ ଜଣେ ପୂର୍ଣ୍ଣାଙ୍ଗ ବ୍ୟକ୍ତି ଭାବରେ ବିକଶିତ କରିପାରେ। ବର୍ତ୍ତମାନ ଦେଖିବା ପ୍ରୋବ୍ଲେମ୍ସ, ଇମୋସନାଲ ଡେଭଲପମେଣ୍ଟରେ ପ୍ରୋବ୍ଲେମ୍ କ'ଣ ହୁଏ। ଭାବାତ୍ମକ ବିକାଶ ତ ଏମିତି ହେଇଯିବା କଥା, କାରଣ ଭାବ ତ କାହାରି ପାଖରେ ବନ୍ଧା ନୁହେଁ ନା, ଭାବ ତ ନିଜର ଅଛି, ଭାବର ମାଲିକ ତ ଆମେ ନା। ଯୋଉଥିରେ ମାଲିକ ମୁଁ, ସେଥିରେ ମୁଁ କ'ଣ କରିବି, ତା ପାଇଁ ମୁଁ ଦାୟୀ, ସେଥିରେ ପୁଣି ସମସ୍ୟା କ'ଣ। ମତେ ଭୋକ ହଉଛି, ମୋ ସାମ୍ନାରେ ଖାଦ୍ୟ ଅଛି, ତେଣୁ ମୁଁ କେମିତି ଖାଇବି, କେତେବେଳେ ଖାଇବି, ତାହା ମୋ ଉପରେ ନିର୍ଭର କରେ, ସେଥିରେ ସମସ୍ୟା କ'ଣ, ରାଇଟ୍। ଦୁନିଆ ମତେ ଜନ୍ମ ଦେଇଛି, ଦୁନିଆ ଭିତରେ ମୁଁ ଅଛି, ତେଣୁ ମୋର ଭାବକୁ ମୁଁ ଦୁନିଆରେ କେମିତି ପ୍ରକାଶ କରିବି, ତାହା ମୋ ଉପରେ ନିର୍ଭର କରେ, ପୁଣି ଏଥିରେ ସମସ୍ୟା କ'ଣ। ଏମିତି ଭାବୁଥିବା ନା, ବର୍ତ୍ତମାନ ଆମେ ଆବେଗ, ଆବେଗିକ ବିକାଶ ଏସବୁ ଜିନିଷ ବୁଝିଗଲା ପରେ ଆମକୁ ସେମିତି ଲାଗୁଛି କି କିଛି କିଛି ସମସ୍ୟା ହେବା କଥା ନୁହଁ। ହ୍ୟାଲୋ, ମତେ ଶୁଣିପାରୁଛନ୍ତି ସମସ୍ତେ? ଅର୍ଥାତ ମୋ ଭାବର ମାଲିକ ମୁଁ, ମୋ ଭାବର ବିକାଶ ହେବାରେ ସମସ୍ୟା କ'ଣ ହବ? କାହିଁକି ମୁଁ ତ ମୋ ନିୟନ୍ତ୍ରଣରେ ମୁଁ ତାକୁ କରିବି ନା, କାହିଁକି ଗ୍ରହଣୀୟ ହବ ନାହିଁ, ଗ୍ରହଣୀୟ କରିବି। ମୁଁ ଯଦି ଚାହିଁଲି ଗ୍ରହଣୀୟ କରିବି, ତାହେଲେ କାହିଁକି ଗ୍ରହଣୀୟ ହବ ନାହିଁ? କିନ୍ତୁ ଆମେ ଜାଣୁଛୁ ଯେ ଆମେ ଚାହିଁଲେ ମଧ୍ୟ ହେଇପାରେ ନାହିଁ। ଦୁନିଆରେ କେହି ଚାହେଁ ନାହିଁ ଖରାପ ହେବା ପାଇଁ, କିନ୍ତୁ ଯେହେତୁ ସେ ପରିବେଶ ପରିସ୍ଥିତିକୁ ନିୟନ୍ତ୍ରଣ କରିପାରେ ନାହିଁ, ଯେହେତୁ ନିଜର ଆବେଗକୁ ସେ ନିୟନ୍ତ୍ରଣ କରିପାରେ ନାହିଁ, ତେଣୁ ସେ ଖରାପ ହେଇଯାଏ।
ସେ ଅନ୍ୟମାନଙ୍କ ସାମ୍ନାରେ ଖରାପ ମଣିଷ ଭାବରେ ବିବେଚିତ ହେଇଯାଏ। ଆସନ୍ତୁ ଦେଖିବା ସେ କାରଣ ଗୁଡ଼ିକ କ'ଣ ବା ସେ ସମସ୍ୟା ଗୁଡ଼ିକ କ'ଣ, କାହିଁକି ସେ ସମସ୍ୟା ହୁଏ। ଆମେ ଜାଣୁଥିଲେ ମଧ୍ୟ ଆବେଗ ଆମର ନିଜର ହୋଇଥିଲେ ମଧ୍ୟ, ଭାବ ଆମର ନିଜର ହେଇଥିଲେ ମଧ୍ୟ, କାହିଁକି ସେଥିରେ ଅଭାବ ପରିଲକ୍ଷିତ ହୁଏ। ଅନେକ ସମସ୍ୟା ରହିଛି ଯେଉଁଥିପାଇଁ ସେ ଆମେ ସେ ଭାବ ନିକଟରେ ଅଭାବ ପ୍ରାପ୍ତ ହେଇଯାଉ, ଅଭାବକୁ ଆମେ ସମ୍ପୂର୍ଣ୍ଣ ତ୍ୟାଗ କରିପାରୁନା। ଏଥିପାଇଁ ଗୋଟେ କାରଣ ହେଲା ଇନ୍ଫ୍ଲୁଏନ୍ସ ଅଫ୍ ଅଦର ଡେଭଲପମେଣ୍ଟ ଆସ୍ପେକ୍ଟସ୍, ଅନ୍ୟାନ୍ୟ ବିକାଶ ଧାରାର ପ୍ରଭାବ। ଯେମିତି ଉଦାହରଣ ନିଆଯାଉ, ମୁଁ ହସିବା ପାଇଁ ଚେଷ୍ଟା କରୁଛି, ମୁଁ ଖୁବ ହସିବା ପାଇଁ ଚାହୁଁଛି, କିନ୍ତୁ ମୋର ମୁଖ ଗହ୍ୱରରେ ସେଇଭଳିଆ ଦାନ୍ତର ବିକାଶ ହେଇନାହିଁ, ମୋର ତଣ୍ଟି ସେଇଭଳି ଭାବରେ ଉନ୍ମୁକ୍ତ ହୋଇନାହିଁ, ବା ମୋର ହୃଦୟ ମୋର ଫୁସ୍ଫୁସ୍ ସେଇଭଳି ଭାବରେ ମୋତେ ସମର୍ଥନ କରୁନାହାନ୍ତି, ଯେଉଁଥିପାଇଁ ମୁଁ ହସିବା ପାଇଁ ମଧ୍ୟ ଭୟ କରୁଛି। ଠିକ, ମୁଁ ଖୁସିରେ ନାଚି ଉଠିବା ପାଇଁ ଚାହେଁ, କିନ୍ତୁ ମୋର ଗୋଟିଏ ଗୋଡ଼ ଛୋଟ ହେଇଯାଇଛି, ତେଣୁ ଛୋଟା ଗୋଡ଼ରେ ନାଚିଲା ବେଳକୁ ମୁଁ ପାରୁନାହିଁ, ତେଣୁ ସେତିକି ଖୁସି ମୁଁ ପାଇପାରୁନାହିଁ। ଅର୍ଥାତ୍ ଶାରୀରିକ ବିକାଶରେ ଯଦି ଅଙ୍ଗ ପ୍ରତ୍ୟଙ୍ଗର କୌଣସି ପ୍ରକାରର କ୍ଷତି ସାଧନ ହୋଇଥାଏ ବା କୌଣସି ପ୍ରକାରର ଯଦି ଅଭାବ ହୋଇଥାଏ, ତାହେଲେ ତାହା ମଧ୍ୟ ପ୍ରଭାବିତ କରେ ଇମୋସନାଲ ଡେଭଲପମେଣ୍ଟକୁ, ଏବଂ ସେ ଗୋଟେ କାରଣ ହେଇଯାଏ, ସେ ଗୋଟେ ସମସ୍ୟା ହେଇଯାଏ, ଯାହାଦ୍ୱାରା ଆମେ ଆବେଗିକ ବିକାଶକୁ ଠିକ ଭାବରେ ପ୍ରାପ୍ତ ହେଇପାରୁନା। ଠିକ ସେମିତି ଯଦି ଆମର ସାମାଜିକ ବିକାଶ ସେଇ ଭାବରେ ହେଇନାହିଁ, ଯଦି ଆମର ଜ୍ଞାନାତ୍ମିକ ବିକାଶ ସେଇ ଭାବରେ ହେଇନାହିଁ, ଯେମିତିକି ମୁଁ ଚାହୁଁଛି ଜଣକୁ ଖୁସି ବ୍ୟକ୍ତ କରିବା ପାଇଁ, କିନ୍ତୁ ସେ ଖୁସି ବ୍ୟକ୍ତ କରିବା ପାଇଁ ମୋ ପାଖରେ ସେଭଳିଆ ଶବ୍ଦ ନାହିଁ, ସେ ଖୁସି ବ୍ୟକ୍ତ କରିବା ପାଇଁ ମୁଁ ଯୋଉ ଭାବକୁ ପ୍ରକାଶ କରିବା ପାଇଁ ଚାହୁଁଛି, ସେ ସମୟରେ ମୋର ସାମାଜିକ ପରିବେଶ ବା ମୋ ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି ସେମାନେ ମୋତେ ଦେଖି ହସୁଛନ୍ତି, ତେଣୁ ମୋର ଭାବକୁ ମଧ୍ୟ ସେଭଳି ମୁଁ ପ୍ରକାଶ କରିପାରୁନାହିଁ। ଅର୍ଥାତ୍ ଅନ୍ୟ ବିକାଶ ଦିଗ ଗୁଡ଼ିକ ପ୍ରାପ୍ତ ନହେଲା ପର୍ଯ୍ୟନ୍ତ ଇମୋସନାଲ ଡେଭଲପମେଣ୍ଟ ବାଧାପ୍ରାପ୍ତ ହୁଏ। ଯେମିତିକି ମୁଁ ଖୁସି ହେଇଗଲି ମୋର ବନ୍ଧୁଙ୍କ ସହିତ, ମୁଁ ଚାହୁଁଛି ଖୁସିରେ ମୋ ବନ୍ଧୁଙ୍କୁ ଆଲିଙ୍ଗନ କରିବା ପାଇଁ, କିନ୍ତୁ ନୈତିକତା ମୋତେ ବାଧ୍ୟ କରୁଛି ଆଲିଙ୍ଗନ ନ କରିବାକୁ। ଅର୍ଥାତ୍ ବର୍ତ୍ତମାନ କରୋନା ବ୍ୟାପିଛି, ସରକାର ଘୋଷଣା କରିଛନ୍ତି ଯେ ସାମାଜିକ ଦୂରତା ରକ୍ଷା କରନ୍ତୁ, ମୁଁ କିନ୍ତୁ ମୋର ଭାବ ବିହ୍ୱଳତାକୁ ନେଇ ମୋ ବନ୍ଧୁଙ୍କୁ ଆଲିଙ୍ଗନ କରିବା ପାଇଁ ଚାହୁଁଛି, ଏବଂ ମୋର ନୈତିକତା ଯଦି ମୋତେ ରୋକି ପାରୁନାହିଁ, ତାହେଲେ ତାହା ମୋର ଆବେଗିକ ବିକାଶ ନୁହେଁ, ବରଂ ମୋତେ ବିନାଶ ଆଡ଼କୁ ନେଇଯିବ। ଅର୍ଥାତ୍ ନିୟନ୍ତ୍ରଣ ବିହୀନ ଆବେଗ ବିକାଶ ନୁହେଁ, ବିନାଶ। ଅତଏବ ପ୍ରତ୍ୟେକ ଆବେଗିକ ସ୍ତରକୁ ଠିକ ଭାବରେ ଅନୁଭବ କରିବା ପାଇଁ ହେଲେ ଆମର ଶାରୀରିକ, ମାନସିକ, ନୈତିକ, ସାମାଜିକ ଏ ସବୁ କ୍ଷେତ୍ରରେ ମଧ୍ୟ ବିକାଶର ଧାରାକୁ ଅବ୍ୟାହତ ରଖାଯିବା ଦରକାର। ତ ପ୍ରଥମ ସମସ୍ୟା ବୁଝିଗଲେ ଯେ ଆମେ ଚାହିଁଲେ ମଧ୍ୟ କାହିଁକି ଆମର ଆବେଗକୁ ଠିକ ଭାବରେ
ପ୍ରକାଶ କରିପାରୁନାହୁଁ, ଠିକ୍ ଭାବରେ ନିୟନ୍ତ୍ରଣ କରିପାରୁନାହୁଁ, ଠିକ୍ ଭାବରେ ବୁଝିପାରୁନାହୁଁ, ଠିକ୍ ଭାବରେ ଅନୁଭବ କରିପାରୁନାହୁଁ, ତାର କାରଣ ହେଲା ଯେ ଆମ ନିଜ ଭିତରେ ହିଁ ତାର ସମସ୍ୟା ରହିଛି। ଅର୍ଥାତ୍ ବୃଦ୍ଧି ଏବଂ ବିକାଶ କ୍ଷେତ୍ରରେ ଆମେ କୌଣସି ନା କୌଣସି ଜାଗାରେ ଅଭାବଯୁକ୍ତ ହେଇଛୁ ବା ଅଭାବଗ୍ରସ୍ତ ହେଇଛୁ। ତାପରେ ଏବେ ଆସିବା ଆଉ କିଛି ବ୍ୟବହାରିକ ସମସ୍ୟା। ବ୍ୟବହାରିକ ସମସ୍ୟା ଗୋଟିଏ ଆସିଲା ସିଭିୟର ଡିସିପ୍ଲିନ। ଦେଖନ୍ତୁ ଶୃଙ୍ଖଳା ଭଲ, କାରଣ ଶୃଙ୍ଖଳା ନହେଲେ ନିୟନ୍ତ୍ରଣ ହୁଏ ନାହିଁ। ଅର୍ଥାତ୍ ଆବେଗକୁ ନିୟନ୍ତ୍ରଣ କରିବା ପାଇଁ ହେଲେ ଶୃଙ୍ଖଳା ଦରକାର, ସମାଜରେ ଶୃଙ୍ଖଳା ଆବଶ୍ୟକ। କିନ୍ତୁ ଅତିଶୟ ଶୃଙ୍ଖଳା, ସିଭିୟର ଡିସିପ୍ଲିନ ବା ଗଭୀର ଶୃଙ୍ଖଳା ବେଳେବେଳେ ଆମର ଆବେଗିକ ଦିଗକୁ ପ୍ରତିହତ କରେ। ଯେମିତିକି ଏକାଡେମିକ ରେଗୁଲେସନ୍ସ, ବର୍ତ୍ତମାନ ଆପଣ ଆଜି ଗୋଟେ ଘରେ ବଢ଼ିଆ ତରକାରୀ ତିଆରି କରିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ଏପଟେ ସାର୍ କହିଛନ୍ତି 10ରୁ 12 କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁ ସେ ବଢ଼ିଆ ତରକାରୀ କରିବାର ଯେଉଁ ଖୁସି ଆପଣ ପାଇବାର ଥିଲା, ଏଇ ଏକାଡେମିକ ରେଗୁଲେସନ୍ସ ଆପଣଙ୍କୁ ସେ ଖୁସିରୁ ବାହାର କରି ନେଇ ଆସିଲା। ଅର୍ଥାତ୍ ଆପଣଙ୍କ ପାଖରେ ସେତିକି ଅପସନ୍ ହିଁ ନାହିଁ ଯେଉଁଠି ଆପଣ ନିଜ ଖୁସି ଅନୁସାରେ କାମ କରିପାରିବେ। ସେମିତି ଏକାଡେମିକ ରେଗୁଲେସନ୍ସ, ଆଟେଣ୍ଡାନ୍ସ, ଯେଉଁଠି ବାଧ୍ୟବାଧକତା ଥାଏ ସେଠି ଇମୋସନାଲ ଡେଭଲପମେଣ୍ଟ ବାଧାପ୍ରାପ୍ତ ହୁଏ। ବୁଝିପାରୁଛନ୍ତି ନା? ତାପରେ ହେଲା ଫିଜିକାଲ ପନିସମେଣ୍ଟ, ଆଉ ଗୋଟେ ସମସ୍ୟା। ଅନେକ ସମୟରେ ଆମେ ଆଗ ପଛ ବିଚାର ନ କରି ନିଜକୁ ବି ଫିଜିକାଲ ପନିସମେଣ୍ଟ ଦେଇଦଉ। ଯେମିତି ପୂଜା କରିବା ନାଁରେ, ବ୍ରତ କରିବା ନାଁରେ ନିର୍ଜଳା ଉପାସ କରିବା, ଠିକ ଅଛି, ମୁଁ ତାହାକୁ ଏଥିରେ ବ୍ୟଙ୍ଗ କରୁନାହିଁ, କାରଣ ନିଜର ସାମର୍ଥ୍ୟ ଅନୁସାରେ କରିବାରେ ଆବଶ୍ୟକ ନାହିଁ। କିନ୍ତୁ ବେଳେବେଳେ ଆମେ ଏମିତି ଅନ୍ଧ ମାନସିକତା ଭିତରକୁ ପଶିଯାଉ ଯେ ନିଜକୁ ନିଜେ ପନିସମେଣ୍ଟ ଦେଇଦଉ। ବେଳେବେଳେ ଏତେ ଗଭୀର ଆବେଗକୁ ଚାଲିଯାଉ ଯେ ରାଗ ରୋଷ ଏତେ ହେଇଯାଏ ଯେ ଆମେ ଖାଇବା ସମୟ ଭୁଲି ଯାଉ, ଗାଧେଇବା ସମୟ ଭୁଲି ଯାଉ, ଆମ ଶରୀରର କ'ଣ କ୍ଷତି ହେବ ଆମେ ତାକୁ ବିଚାର କରୁନାହିଁ। ଏବଂ ବେଳେବେଳେ ଏମିତି ବି ହୁଏ ଯେ ବାହ୍ୟ ଆକ୍ରମଣ ଯୋଗୁଁ ମଧ୍ୟ ଅନେକ ସମୟରେ ଫିଜିକାଲ ପନିସମେଣ୍ଟ ଆମକୁ ମିଳିଥାଏ। ଯେମିତି କିଛି କଥା ନ ବୁଝି ଆମକୁ କିଏ ମାଡ଼ ମାରିଦେଲା, ବା ମୁଁ ଫୁଲ ତୋଳିବା ପାଇଁ ଯାଉଛି ସେଥିରେ ମୋ ହାତରେ କଣ୍ଟା ଲାଗିଗଲା, ଏଗୁଡ଼ିକ ମଧ୍ୟ ଆବେଗିକ ବିକାଶକୁ ପ୍ରଭାବିତ କରେ। ତେଣୁ ଫିଜିକାଲ ପନିସମେଣ୍ଟ କହିଲେ ଯେଉଁ ଇଞ୍ଜୁରୀ ମାନେ କ୍ଷତି, ଯେଉଁ ପେନ୍ କଷ୍ଟ ଅନୁଭବ ହୁଏ, ତା ଯୋଗୁଁ ଭୟ ସୃଷ୍ଟି ହୁଏ ଏବଂ ସେ ଭୟ ପରବର୍ତ୍ତୀ ଅବସ୍ଥାରେ ଅଧିକ ହେଇଗଲେ ତାହା ଆମକୁ ପ୍ରକୃତ ଅନୁଭୂତି ପ୍ରାପ୍ତ କରି ଦିଏ ନାହିଁ। ତାପରେ ଆଉ ଗୋଟେ ସମସ୍ୟା ହେଉଛି ଟୁ ମଚ୍ କମ୍ପିଟିସନ୍। ମୁଁ ଟିକେ ଆଗରୁ କହୁଥିଲି ଯେ ପ୍ରତିଯୋଗିତା ଭଲ, କିନ୍ତୁ ପ୍ରତିଯୋଗିତା ଯଦି ଜିଲସି ଆଡ଼କୁ ଚାଲିଯାଏ, ପ୍ରତିଯୋଗିତା ଯଦି ରିଭେଞ୍ଜ ଆଡ଼କୁ ଚାଲିଯାଏ, ତାହେଲେ ତାହା ଖରାପ ଗତି କରିବା ଅନେକ ସମୟରେ ଆମର ଆବେଗିକ ସ୍ତରକୁ ପ୍ରଭାବିତ କରେ। ଯେମିତି ପିଲାମାନଙ୍କ ଉପରେ ଆମେ ବେଳେବେଳେ ଅଧିକ ଆଶା କରୁଛୁ, ଏଇ ତୋର ଏଇଥିରେ ଏତିକି ମାର୍କ ଆଣିବା ଦରକାର, ତୁ କାହିଁକି ଏଥିରେ ଏତିକି ମାର୍କ ଆଣିଲୁ ନାହିଁ। ତେଣୁ ଏଇ ଯେଉଁ ପ୍ରେସର ଅଫ୍ ହାଇ ଏକାଡେମିକ ଆଚିଭମେଣ୍ଟ, ମାନେ ପାଠରେ ଅଧିକ କେମିତି ହବ, ଅଧିକ ସଫଳତା ସେ କେମିତି ପାଇବ, ତା ପାଇଁ ଏତେ ପ୍ରେସର ଆମେ ଦେଇଦଉ ଯାହାକି ତାକୁ ଖୁସି କରେଇ ପାରେ ନାହିଁ, ସେ ସଫଳତା ତ ପାଇଦିଏ।
କିନ୍ତୁ ସେ ସଫଳତା ଆଉ କୌଣସି କାରଣର ନଥାଏ। ତାପରେ ହେଲା ଫୋର୍ସ ଅଫ୍ ଟାସ୍କ, କାମର ବୋଝ। କାମ ଅଧିକା ହେଇଯିବା ଏ ବି ଗୋଟେ ସମସ୍ୟା, କାରଣ ସବୁବେଳେ କୁହାଯାଏ ଯେ ନିଜର ସାମର୍ଥ୍ୟକୁ ଅତିକ୍ରମଣ କରିବା ନାହିଁ, ଅର୍ଥାତ୍ ଜଣେ ବ୍ୟକ୍ତି ସେତିକି ହିଁ କାମ କରିବା ଉଚିତ ଯେତିକି ତାର ସାମର୍ଥ୍ୟ ଅଛି। ଆପଣମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହଉଛନ୍ତି କି? ଯଦି କିଛି ଡାଉଟ୍ ରହୁଛି ମୋତେ ପଚାରୁନାହାନ୍ତି? ଦେଖନ୍ତୁ, ମୁଁ ପୁଣି ଥରେ ଅନୁରୋଧ କରୁଛି ଯେ ମଝିରେ କୌଣସି ବି ସମୟରେ ପ୍ରଶ୍ନ ପଚାରି ପାରିବେ, କାରଣ ମୁଁ ଏଠି ଯାହା ଉପସ୍ଥାପନ କରୁଛି ଯେ ଇଏ ଯେ ସମ୍ପୂର୍ଣ୍ଣ ଭାବରେ ଠିକ ବା କେବଳ ଏତିକି ଖାଲି ଅଛି ଆଉ କିଛି ନାହିଁ ଏମିତି ନୁହଁ, ତେଣୁ ଆପଣମାନେ ବି କିଛି ସଜେସନ୍ ଦେଇପାରିବେ, ମୁଁ ଯେଉଁ ପଏଣ୍ଟ ଆଉଟ୍ କରିଛି ତା ସାଙ୍ଗରେ ଆପଣ କିଛି ଯୋଡ଼ି ପାରିବେ, ଯଦି କିଛି ଡାଉଟ୍ ରହିବ ପଚାରି ପାରିବେ, ଠିକ ଅଛି। ଏ ସମସ୍ୟା ଗୁଡ଼ିକ ଆମେ ବୁଝିବା, କାରଣ ଆଜି ଆମେ ଯେଉଁ ପ୍ରଶ୍ନର ଉତ୍ତର ଦେବା ଏ ଉତ୍ତରଟା ବି ଦୁଇଟା ପାର୍ଟ, ଇଏ ଏଥିରେ ଆମେ ଇମୋସନାଲ୍ ଡେଭଲପମେଣ୍ଟ କ'ଣ ଏବଂ ଇମୋସନାଲ୍ ଡେଭଲପମେଣ୍ଟ ପାଇଁ ସମସ୍ୟା କ'ଣ ରହେ ଆମେ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବାର ଅଛି। ଏଠି କୌଣସି ସମସ୍ୟା ଛାଡ଼ିବାର ନାହିଁ ଏବଂ ଆହୁରି ଅଧିକ ସମସ୍ୟା ମଧ୍ୟ ଆମେ ଯୋଡ଼ି ପାରିବା ଯଦି କୌଣସିଟା ଅନୁଭବ କରିଥିବା। ତେଣୁ ଏବେ ଆସିବ ଫୋର୍ସ ଅଫ୍ ଟାସ୍କ ବା କାମର ବୋଝ। ତ ଅନେକ ସମୟରେ ଯଦି ପିଲାକୁ ଆମେ ଯେଉଁ ଲକ୍ଷ୍ୟ ଦେଇଦେଉ ସେ ଲକ୍ଷ୍ୟଟା ଯଦି ତାର ସୀମା ବାହାରକୁ ଚାଲିଯାଏ, ତାର ସାମର୍ଥ୍ୟ ବାହାରକୁ ଚାଲିଯାଏ, ଯଦି ତାର ଲକ୍ଷ୍ୟଟା ତାକୁ ଠିକ ଭାବରେ ଦେଖାଯାଏ ନାହିଁ, ଗୋଟେ ସେଟା ଇଲୁଜନ୍ ହେଇଯାଏ ବା ସେ ଲକ୍ଷ୍ୟକୁ ନ ବୁଝି କେବଳ ଲକ୍ଷ୍ୟ ନାଁରେ ଗୋଟେ ଇଲୁଜନ୍ ଭିତରେ ବା ଗୋଟେ ଭ୍ରମ ଭିତରେ ରହିଯାଏ, ତାହେଲେ ମଧ୍ୟ ତାର ଇମୋସନାଲ୍ ଡେଭଲପମେଣ୍ଟ ବାଧାପ୍ରାପ୍ତ ହେବ। ଯେମିତି ଦେଖନ୍ତୁ ଅନେକ ସମୟରେ ଏମିତି ହୁଏ ଯେ ଆମେ ଅଧିକରୁ ଅଧିକ ଧନୀ ହେବା ତା ପାଇଁ ରେଷ୍ଟଲେସଲି କାମ କରିବା, ଅଧିକରୁ ଅଧିକ ପରିଶ୍ରମ କଲେ ଆମକୁ ଆହୁରି ସଫଳତା ମିଳିବ, ତେଣୁ ଶରୀର ପ୍ରତି ଧ୍ୟାନ ନ ଦେଇ ଅନ୍ୟ କୌଣସି ଜିନିଷ ପ୍ରତି ଧ୍ୟାନ ନ ଦେଇ ରେଷ୍ଟଲେସଲି କେବଳ ଗୋଟେ କାମକୁ କରିଚାଲିବା, ଠିକ ଅଛି ଅନେକ କ୍ଷେତ୍ରରେ ସେଭଳି ସଫଳତା ମିଳେ, କିନ୍ତୁ ସେ ସଫଳତା ବ୍ୟକ୍ତିକୁ ସେହି ଆନନ୍ଦ ଦେଇପାରେ ନାହିଁ। ଲକ୍ଷ୍ୟ ଯଦି ନିର୍ଦ୍ଦିଷ୍ଟ ଅଛି ତାହେଲେ ତ ତାହା ଆନନ୍ଦଦାୟୀ, କିନ୍ତୁ ଯଦି ସେଇ ଲକ୍ଷ୍ୟଟି ଭ୍ରମ ହେଇଥାଏ ବା ଭ୍ରମାତ୍ମକ ଭାବରେ ସେ ଲକ୍ଷ୍ୟଟିକୁ ଆମେ ଆମର ଲକ୍ଷ୍ୟ ବୋଲି ଭାବି ନେଇଥାଉ, ତାହେଲେ ତାହା କେବେ ବି ଆମକୁ ଆନନ୍ଦ ଦେଇପାରିବ ନାହିଁ, ଯାହାକି ଭାବାତ୍ମକ ବିକାଶକୁ ବାଧାପ୍ରାପ୍ତ କରେଇବ। ଯେମିତିକି ଉଦାହରଣ ସ୍ୱରୂପ ନିଆଯାଉ, ଆପଣ ବର୍ତ୍ତମାନ CIG ପାଠ ପଢୁଛନ୍ତି, ଗାଇଡେନ୍ସ ପାଠ ପଢୁଛନ୍ତି, ଆପଣଙ୍କୁ କେହି ଗୋଟେ କହିଦେଇଛି ବା ଆପଣଙ୍କ ମନ ଭିତରେ ପୁରେଇ ଦେଇଛି ଯେ ଗାଇଡେନ୍ସ ପାଠ ପଢି ସାରିଲେ ତତେ ଗୋଟେ ଭଲ ଚାକିରି ମିଳିବ, ତେଣୁ ଆପଣ ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି ସବୁ କାମ ଛାଡ଼ି ଏଇ ପାଠଟି ପଢି ଏଇ ପାଠରେ କେମିତି ବଢ଼ିଆ ମାର୍କ ଆଣିବେ ପାସ୍ କରିବେ, ଆପଣ ତା ପଛରେ କିନ୍ତୁ ଯେତେବେଳେ ଆପଣ ପାସ୍ କରି ସାରିଲେ ବୁଝିଲେ ଯେ ନାଇଁ ନାଇଁ ପ୍ରକୃତରେ ସେଇଟା ଗୋଟେ ଭ୍ରମ ଥିଲା, ଏଥିରେ କିଛି ଚାକିରି ମିଳିବାର ନଥିଲା। ହଁ, ଯଦି ଠିକ ଭାବରେ ବୁଝିଛନ୍ତି ଯେ ନାଇଁ ଏଇ ପାଠଟି ପଢ଼ିଲେ ଏଇଟା ମୋର BD କୋର୍ସ ପାଇଁ ସୁବିଧା ହେବ, କିମ୍ବା କେଉଁଠି ଅଙ୍ଗନବାଡ଼ି ଚାକିରି କରିବା ବେଳେ ଏଇଟା କାମରେ ଆସିବ, କି ଅନ୍ୟ କୌଣସି ଗାଇଡେନ୍ସ ସର୍ଭିସ୍ ପ୍ରଦାନ କରିବା ପାଇଁ ଯଦି ବିଦ୍ୟାଳୟରେ ମୋତେ ସୁଯୋଗ ମିଳେ ତାହେଲେ ମୁଁ କରିପାରିବି, ଅର୍ଥାତ୍ ଲକ୍ଷ୍ୟକୁ ଯଦି ଆମେ ଠିକ ଭାବରେ ବୁଝିଥିବା ତାହେଲେ ସେ ପରିଶ୍ରମଟି ଆମକୁ ଆନନ୍ଦ ଦେବ, ଅନ୍ୟଥା ସେଇ ପରିଶ୍ରମଟି ଆମକୁ କଷ୍ଟ ଦେବ, ଅର୍ଥାତ୍ ସେ ଟାସ୍କଟା ଫୋର୍ସଫୁଲି ହେଲା ଭଳିଆ ଲାଗିବ। ତେଣୁ ଫୋର୍ସଫୁଲି କଲେ
ତାହା କେବେ ବି ଭାବାତ୍ମକ ବିକାଶକୁ ପୂର୍ଣ୍ଣ କରାଇପାରିବ ନାହିଁ। ଠିକ୍ ଅଛି, ଠିକ ସେମିତି ଆମେ ଦେଖିବା ଅନେକ ସମୟରେ ଗୋଟେ ପିଲାକୁ ଆମେ ଫୋର୍ସଫୁଲି କିଛି ଟାସ୍କ କରାଉ, ଠିକ୍ ଅଛି, ଯଦି ପିଲାଟି କରୁନାହିଁ ତାକୁ ଗୋଟେ ଶୃଙ୍ଖଳିତ ଧାରାରେ ଆଣି କରାଇବା ଦରକାର, କିନ୍ତୁ ତାର ଅର୍ଥ ଏଇଆ ନୁହଁ ଯେ ଫୋର୍ସଫୁଲି ତାକୁ ଜଗିକିରି ବାନ୍ଧିକିରି କରିବାକୁ ହିଁ ପଡ଼ିବ। ଆମେ ଦେଖିଥିବା କିଛି ଅଭାବଗ୍ରସ୍ତ ମଣିଷ ବା କିଛି ବିକଳିଆ ଅଭିଭାବକ ପିଲାମାନଙ୍କୁ ଏଇଭଳି ଉପାୟରେ ଫୋର୍ସଲି ହୋମ୍ ଟାସ୍କ କରାନ୍ତି ଏବଂ ସେମାନେ ପ୍ରମାଣିତ କରିବା ପାଇଁ ଚାହାନ୍ତି ଯେ ମୋ ପିଲାଟି ମୋ କଥାରୁ ବାହାରି ଯାଏ ନାହିଁ। ଦେଖିଥିବେ ନା ଏମିତି ଉଦାହରଣ, କିନ୍ତୁ ବାସ୍ତବରେ ସେଇଠି ସେ ପିତାମାତା ସେ ପିଲାର ଆବେଗିକ ବିକାଶକୁ ଅନେକ ପରିମାଣରେ ବାଧା ଦିଅନ୍ତି, ଯାହା ତାର ପରବର୍ତ୍ତୀ ଜୀବନରେ କ୍ଷତିକାରକ ହୁଏ। ହୁଏତ ସେଇ କ୍ଷଣ ପାଇଁ ଭଲ ହେଇଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ କ୍ଷତିକାରକ ହୁଏ। କାରଣ ମୁଁ ଆରମ୍ଭରୁ କହିଛି ଯେ ଡେଭଲପମେଣ୍ଟ ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା, ଏଟା ଗୋଟେ ସମୟ ଭିତରର ପ୍ରକ୍ରିୟା ନୁହେଁ, ବା ଗୋଟେ ସମୟରେ ଯାହା ହେଇଗଲା ଆଉ ଗୋଟେ ସମୟରେ ଯେ ସେଇଟା ହେଇଯିବ ନୁହେଁ, ଯାହା ସବୁ ସମୟରେ ହେଇପାରିବ ତାହା ହେଉଛି ବିକାଶ, ଯାହା ସବୁ ସମୟ ପାଇଁ ଉପଯୁକ୍ତ ତାହା ହେଉଛି ବିକାଶ। ତାପରେ ଆଉ ଗୋଟେ ସମସ୍ୟା ହାର୍ସ ବିହେଭିଅର, ହାର୍ସ ବିହେଭିଅର ଆପଣମାନେ ଜାଣୁଥିବେ, କଠୋର ମାନେ କଠୋର ହେବା, କୌଣସି ଜିନିଷରେ କଠୋର ହେଇଯିବ, ଯେମିତି ଫୋର୍ସ ଅଫ୍ ଟାସ୍କ ଯେମିତି ମୁଁ କହୁଥିଲି, ଏଠି କଠୋର ବିହେଭିଅର କହିଲେ ଯେମିତି ଗୋଟେ ପିଲାକୁ ଆମେ କହୁଛୁ ଖା। ଅନେକ ସମୟରେ ଓଡ଼ିଆ ପାଠରେ ଇଏ ଉଦାହରଣ ଦିଆଯାଏ ଯେ ଖା ଭୁଞ୍ଜ ଗିଲ, ଅର୍ଥାତ୍ କାମଟା ସମାନ, କିନ୍ତୁ ଜଣକୁ ଆମେ କହୁଛୁ ଏଇ ତୁ ଗୋଟେ ଖାଉନୁ, ଆଉ ଜଣକୁ କହୁଛୁ ତମେ ଭୋକରେ ମରିଯାଉଥିଲୁ ଖାଇବା ପାଇଁ, ଏବେ ଖାଇବା ପାଇଁ ଦେଲି ଖାଇବୁନୁ, ଆଉ ଜଣେ ସେଇ ଜିନିଷକୁ କହୁଛି ଯେଉଁମାନେ ଖାଇବାର ଅଛି ଆସ ଖାଅ, ଆଉ ଜଣେ କହୁଛି ବାପରେ ଆସୁନୁ ଟିକେ ଖାଇଦେବୁ, ପୁଣି ଆଉ ଜଣେ କହୁଛି ବାପା ଦେଖ ତତେ ଖେଳିବାର ଅଛି, ତତେ ସେ ଅନ୍ୟମାନଙ୍କୁ ଜିତିବାର ଅଛି, ଆଉ ନ ଖାଇଲେ ତୋର ବଳ ହବନି, ତେଣୁ ଆ ଖାଇଦେ। ଦେଖନ୍ତୁ ସମାନ କାମକୁ ଆମେ କିଭଳି ବିଭିନ୍ନ ପ୍ରକାର ଆଚରଣ ଶୈଳୀରେ ପ୍ରକାଶ କଲେ, ତେଣୁ ନିଶ୍ଚିତ ଭାବରେ ଆମେ ଜାଣୁଛୁ ଯେ ଯେତେବେଳେ ଗୋଟେ ବିହେଭିଅର ହାର୍ସ ହେଇଯାଏ, କଠୋର ହେଇଯାଏ, ଅନ୍ୟର କଷ୍ଟକର ହେଇଯାଏ, ତାହା ଇମୋସନାଲ ଡେଭଲପମେଣ୍ଟକୁ ପ୍ରଭାବିତ କରେ, ଯଦିଓ କାମଟି ଭଲ। ଯେମିତି ଅନେକ ସମୟରେ ଆମେ ବନ୍ଧୁମାନଙ୍କ ଗହଣରେ ଏମିତି ଅନେକ କଡ଼ା କଥା କହିଦେଉ ଯାହାକି ଯଦିଓ କଥାଟି ଭଲ କିନ୍ତୁ ସେମାନେ ଗ୍ରହଣ କରିପାରନ୍ତି ନାହିଁ, ଅର୍ଥାତ୍ ଭଲ କାମକୁ ଖରାପ ଉପାୟରେ କଲେ ମଧ୍ୟ ତାହା ଖରାପ ଫଳ ଦିଏ, ଏଇଟା ହେଲା ହାର୍ସ ବିହେଭିଅର। ତେଣୁ ଗୋଟେ ନୂଆ ପରିବେଶ ନୂଆ ଲୋକମାନଙ୍କ ସହିତ ଯେତେବେଳେ ଆମେ ମିଶିବା ପାଇଁ ଯାଉ, ଯଦି ସେଠି ଆଚରଣଟି ଆନନ୍ଦଦାୟୀ ହୁଏ ତାହେଲେ ଆମେ ଠିକ୍ ଭାବରେ ତାକୁ ଗ୍ରହଣ କରୁ, ଯଦି ହାର୍ସ ହେଇଯାଏ, ଯଦି ଆନନ୍ଦଦାୟୀ ନ ହୁଏ, ଯଦି କଷ୍ଟପ୍ରଦ ହୁଏ, ଯେମିତି ପିଲାଟି ନୂଆ କରି ସ୍କୁଲକୁ ଗଲା, ପିଲାଟି ନୂଆ କରି କ୍ଲାସରୁମ୍ରେ ବସିଲା, କେହି ଜଣେ ନୂଆ ଶିକ୍ଷକ ଆସିଲେ, ତାଙ୍କ ପ୍ରତି ତାର ଯେଉଁ ଆବେଗ ତାର ଯେଉଁ ଭାବ ପ୍ରତିଷ୍ଠିତ ହୁଏ ପ୍ରଥମ ଆଚରଣକୁ ଦେଖିକି, ସେଥିପାଇଁ କୁହାଯାଏ ଯେ ୱେଲ୍ ବିଗନ୍ ଇଜ୍ ହାଫ୍ ଡନ୍, ଅର୍ଥାତ୍ ଆରମ୍ଭରେ ଯାହା ବଢ଼ିଆ ହୁଏ ପରବର୍ତ୍ତୀ ସମୟରେ ତାହା ବିକଶିତ ହେଇ ରହେ, ପ୍ରଥମ ଦେଖାରେ ଯାହା ହୁଏ ତାହା ଜୀବନ ସାରା ମନେ ରହେ। ତେଣୁ କେତେବେଳେ ବି ସବୁବେଳେ ଚେଷ୍ଟା କରିବା କଥା ହାର୍ସ ବିହେଭିଅରକୁ ବା କଡ଼ା ଆଚରଣକୁ କଠୋର ଆଚରଣକୁ ଆମେ ଯଥାସମ୍ଭବ ଦୂରେଇ ଦେବା, କାରଣ ସେ ଗୋଟେ ସମସ୍ୟା ହୁଏ ଭାବାତ୍ମକ ବିକାଶ ପାଇଁ। ତାପରେ ଅନିଜି ସିଚୁଏସନ୍, କିଛି ଅପ୍ରୀତିକର ପରିସ୍ଥିତି ଜୀବନରେ ଆସେ, ତମେ ତାକୁ ଆମେ ଏଭଏଡ୍ କରିପାରୁନା, ତାହା ଆମ ନିୟନ୍ତ୍ରଣରେ ନଥାଏ, ବା ଯଦିଓ ନିୟନ୍ତ୍ରଣରେ ଥାଏ ସେ ପଳେଇ ଆସେ ଆମ ପାଖକୁ। ତେଣୁ ସେହି ଅପ୍ରୀତିକର ପରିସ୍ଥିତି ଗୁଡ଼ିକ ଆମେ ଗତକାଲି ଆଲୋଚନା କରିଥିଲେ, ଯେମିତି ଡେପ୍ରିଭେସନ୍ ଅଫ୍ ବେସିକ୍ ନିଡ୍ସ, ଆମର ଅତ୍ୟାବଶ୍ୟକ ଜିନିଷ ଗୁଡ଼ିକ ଯଦି ଆମକୁ ନ ମିଳେ, ଅତ୍ୟାବଶ୍ୟକ ସେବା ଯଦି ଆମକୁ ନ ମିଳେ, ଅତ୍ୟାବଶ୍ୟକ ସାମଗ୍ରୀ ଯଦି ଆମକୁ ନ ମିଳେ,
ତାହେଲେ ସେ ପରିସ୍ଥିତିଟି ଆମ ପାଇଁ ଅପ୍ରୀତିକର ହେଇଯାଏ। ଯେମିତି ଆମେ ଗୋଟେ ବନ୍ଧୁଙ୍କ ବାହାଘରକୁ ଯାଇଛୁ ଏବଂ ସେ ବନ୍ଧୁ ଆମର ଅତି ନିକଟ, ଅତି କ୍ଲୋଜ୍ ବନ୍ଧୁ ସିଏ। ଆମେ ଯେତେବେଳେ ତାଙ୍କ ବାହାଘରକୁ ଗଲେ ସେ ଆମକୁ ଯେଉଁ ଭାବରେ ୱେଲକମ୍ କରିବା କଥା, ଯେଉଁ ୱାର୍ମ ୱେଲକମ୍ ଆମେ ଆଶା କରୁଥିଲେ ସେଠି ଆମେ ପାଇପାରିଲେ ନାହିଁ। ଏବଂ ଅନ୍ୟ ଅନ୍ୟ ବନ୍ଧୁମାନଙ୍କ ସାଙ୍ଗରେ ସେ ଏତେ ବ୍ୟସ୍ତ ଯେ ଆମକୁ ସେଇଭଳି ଭାବରେ ସେ ଟ୍ରିଟମେଣ୍ଟ ଦେଇପାରିଲେ ନାହିଁ। ସେଇ ପରିସ୍ଥିତିଟା ଆମ ପାଇଁ ଅପ୍ରିୟ ହେଇଯାଏ ନା, ଆମକୁ ସେଠି ଗୋଟେ ଅତୃପ୍ତିକର ଲାଗେ। ଆଉ ଠିକ ଯେମିତି ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ, ଝିଅ ପିଲାଟେ ରାସ୍ତା ଉପରେ ଯାଉଛି, ହଠାତ୍ ତା ପଛରେ ଗୋଟେ ପୁଅ ପିଲା ପାଖକୁ ପାଖ ଲାଗି ଆସେ। ହୁଏତ କେହି କାହାକୁ ଚିହ୍ନି ନାହାନ୍ତି, କେହି କାହାକୁ ଜାଣିନାହାନ୍ତି, କିମ୍ବା କୌଣସି ଉଦ୍ଦେଶ୍ୟ ବି ନାହିଁ, କିନ୍ତୁ ହେଲେ ମଧ୍ୟ ଗୋଟେ ଅପ୍ରୀତିକର ପରିସ୍ଥିତିର ଆଶାରେ ଆମେ ଟିକେ ରୁଗ୍ଣ ହେଇଯାଉ। ଆମର ମାନସିକତା ଭିତରେ ଅନେକ ପ୍ରକାରର ବିଭ୍ରାନ୍ତି, ଦ୍ୱନ୍ଦ୍ୱ ଚାଲି ଆସେ, ଯାହାକି ଆମକୁ ଇମୋସନାଲ କରିଦିଏ, ଏବଂ ଆମେ ପରିସ୍ଥିତିର ବଶବର୍ତ୍ତୀ ହୋଇ ଏଭଳି କିଛି କରିବସୁ ଯାହା କରିବା କଥା ନୁହେଁ। ଏଭଳି ଅନେକ ଉଦାହରଣ ଜୀବନରେ ଆମେ ଦେଖୁଥିବା, ରାଇଟ୍, ଯାହାକି ପରବର୍ତ୍ତୀ ସମୟରେ ଆମେ ନିଜକୁ ନିଜକୁ ମଧ୍ୟ କ୍ଷମା କରିପାରୁନାହୁଁ ଯେ ମୁଁ କାହିଁକି ମୁଁ ଏ ଭୁଲଟି କଲି। ତେଣୁ ଗୋଟେ ଅନିଜି ସିଚୁଏସନ୍ ଅନେକ ସମୟରେ ଆମକୁ ଭୁଲ ଆଡ଼କୁ ନେଇଯାଏ, ଭୁଲ କରିବାକୁ ପ୍ରବର୍ତ୍ତାଏ। ତେଣୁ ଯଥାସମ୍ଭବ ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ ଯେ ଆମେ ନିଜକୁ ନିଜେ ସମ୍ପୂର୍ଣ୍ଣ କରିବା ପାଇଁ, ସେଲ୍ଫ ଡିପେଣ୍ଡେଣ୍ଟ ହେବା ପାଇଁ, ଆମର ବେସିକ୍ ନିଡ୍ ଗୁଡ଼ିକ, ଆମର ମୌଳିକ ଆବଶ୍ୟକତା ଗୁଡ଼ିକ ଯେମିତି ଅଭାବଗ୍ରସ୍ତ ନ ହୁଏ। ଅର୍ଥାତ୍ ଆମେ ଚାହିଁବା ଭାବିବା କଥା ନୁହଁ ଯେ ଏବେ ନହେଲା ଯେ କ'ଣ ପରେ ହେଇଯିବ, ନା ଯେମିତି ବି ଭଗବାନ ବି କୁହନ୍ତି, ଯୋ କଲ୍ କର ସୋ ଆଜ, ଯୋ ଆଜ କର ସୋ ଅଭି। ଅର୍ଥାତ୍ କାଲି ଯାହା କରିବା ପାଇଁ ଚିନ୍ତା କରୁଛୁ ତାହା ଆଜି କରିବା, ଏବଂ ଆଜି ଯାହା କରିବା ପାଇଁ ଚିନ୍ତା କରୁଛୁ ତାହା ଏବେ କରିବା। ହେଲେ ଯାଇ ଆମକୁ ଗୋଟେ ଅନିଜି ସିଚୁଏସନ୍, ଗୋଟେ ଅପ୍ରୀତିକର ପରିସ୍ଥିତିକୁ ଆସିବା ପୂର୍ବରୁ ଆମେ ନିଜକୁ ନିୟନ୍ତ୍ରଣ କରିପାରିବା ଏବଂ ନିଜର ଭାବରେ କୌଣସି ଅଭାବ ପରିଲକ୍ଷିତ ହେବ ନାହିଁ। ସେମିତି ସିକ୍ନେସ୍ ବି ସେଇଭଳିଆ ଗୋଟେ ଜିନିଷ, କେହି ଜାଣିକିରି ରୋଗାକ୍ରାନ୍ତ ହୁଏ ନାହିଁ, କିନ୍ତୁ ଅନେକ ସମୟରେ ଅନେକ ପ୍ରକାର ନେଗ୍ଲେକ୍ଟ, ଆମର ବିହେଭିଅର୍ରେ କିଛି ଅସୁବିଧା ଯୋଗୁଁ ଆମେ ରୁଗ୍ଣ ହେଇଥାଉ, ରୋଗାକ୍ରାନ୍ତ ହେଇଥାଉ, ଯାହାକି ଆମକୁ ଅନିଜି କରିଦିଏ। ଆମେ ଚାହୁଁଥିଲେ ବି ଗୋଟେ ଖୁସିର ମୁହୂର୍ତ୍ତରେ ନିଜକୁ ସେତିକି ଆମେ ଏକ୍ସପ୍ରେସ୍ କରିପାରୁନାହୁଁ। ଅତେ ସବୁବେଳେ ସେଭଳିଆ ଗୋଟେ ସିକ୍ନେସ୍ ବା ସେଭଳିଆ ଗୋଟେ ସିକ୍ ସିଚୁଏସନ୍ରୁ, ସେଭଳିଆ ଗୋଟେ ରୋଗ ସୃଷ୍ଟିକାରୀ ପରିସ୍ଥିତିରୁ ନିଜକୁ ଦୂର ରଖିବା ଉଚିତ। କେବଳ ଶାରୀରିକ ରୋଗ ନୁହଁ, ମାନସିକ ରୋଗ ମଧ୍ୟ। ତାପରେ ଅନ୍ପ୍ଲିଜେଣ୍ଟ କ୍ଲାଇମେଟ୍, ଯେଉଁଟାକି ଯେଉଁ ପରିବେଶଟି ଆମ ପାଇଁ ଅନୁକୂଳ ହେଇନଥାଏ, ବା ଯେଉଁ ବାତାବରଣରେ ଆମେ ନିଜକୁ ନିଜେ ଆଡ଼ଜଷ୍ଟ କରିପାରୁନଥାଉ, ଆମକୁ ବହୁତ ଅସ୍ୱାଭାବିକ ଲାଗୁଥାଏ, ସେମିତି ଗୋଟେ ଅନ୍ପ୍ଲିଜେଣ୍ଟ କ୍ଲାଇମେଟ୍ ହେଉଛି ଜେଣ୍ଡର ଡିସ୍କ୍ରିମିନେସନ୍, କାଷ୍ଟ ଡିସ୍କ୍ରିମିନେସନ୍, ଯେଉଁଠି ଆମର କିଛି ଭୁଲ ନଥାଏ ବା ଆମର କିଛି କରିବାର ନଥାଏ। ମୁଁ ଗୋଟେ ଝିଅ ପିଲା ବା ପୁଅ ପିଲା ହେଇ ଜନ୍ମ ହେଇଛି ତାହା ମୋ ହାତରେ ନାହିଁ। ମୁଁ କେଉଁ କୂଳରେ ଜନ୍ମ ହେଇଛି, କେଉଁ ଘରେ ଜନ୍ମ ହେଇଛି, କେଉଁ ଜାତିରେ ଜାତ ହେଇଛି, କାରଣ ଜାତକୁ ନେଇ ଜାତି, ଅର୍ଥାତ୍ ମୁଁ ଯେଉଁଠି ଜାତ ହେଇଛି ତାହା ହେଉଛି ମୋର ଜାତି। କିନ୍ତୁ ବେଳେବେଳେ ଗୋଟେ ସାମାଜିକ ଅବ୍ୟବସ୍ଥା ମୋତେ ସେଇ ପ୍ରକାର ଡିସ୍କ୍ରିମିନେସନ୍, ସେଇ ପ୍ରକାର ଗୋଟେ ବାଛ ବିଚାର ଆଡ଼କୁ ନେଇଯାଏ, ଯେଉଁଠି ମୋର ଭାବକୁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରିପାରେ ନାହିଁ, ଭାବକୁ ଚାପି ରଖିବା ପାଇଁ ବାଧ୍ୟ ହୁଏ, ଯାହାକି ପରବର୍ତ୍ତୀ ସମୟରେ ଏକ ସମସ୍ୟା ହୋଇ ଠିଆ ହୁଏ। ତାପରେ କିଛି ଫିକ୍ସନ୍ସ, କଳ୍ପନା, ଅର୍ଥାତ୍ ଯେଉଁ କଳ୍ପନା ଆମ ଭିତରେ ଆସିବା କଥା ନୁହଁ, ସେଭଳି କଳ୍ପନା ଗୁଡ଼ିକ ଆମ ମନ ଭିତରକୁ ପଳେଇ ଆସେ, ଗୋଟେ ଫିକ୍ସନ୍ ହିସାବରେ ପଳେଇ ଆସେ। ଆମେ ତା ପାଇଁ ଦାୟୀ ନୁହଁ ଯେ କାହିଁକି ସେ କଳ୍ପନା ମୋ ଭିତରକୁ ଆସିଲା, ଏକଥା ଭାବିଲା ବେଳକୁ କିଛି କାରଣ ମିଳେ ନାହିଁ ଆମକୁ, ଫିକ୍ସନ୍ସ ହେଇଯାଏ ଏମିତି।
ଯେମିତି କି କିଛି କନଫ୍ୟୁଜନ, ଆମେ ଗୋଟେ ପରିସ୍ଥିତିକୁ ବୁଝିପାରିଲେ ନାହିଁ ଯେ ଏଇଟା କାହିଁକି ହେଲା, କାହାକୁ ପଚାରି ପାରିଲେ ନାହିଁ କାରଣ ଆମ ପାଖରେ କେହି ନାହିଁ, ବା ଯଦି ବି ଯେଉଁମାନେ ଅଛନ୍ତି ତାଙ୍କୁ ପଚାରିଲେ ସେମାନେ ତାର ସଠିକ୍ ଉତ୍ତର ଦେଇପାରୁନାହାନ୍ତି, ସେ କନଫ୍ୟୁଜନ କ'ଣ କରେ ବେଳେବେଳେ ଆମ ଭିତରକୁ ଏମିତି ଅବାସ୍ତବ ପରିକଳ୍ପନା ସବୁ ନେଇଆସେ ଯାହା ଆମକୁ କ୍ଷତିଗ୍ରସ୍ତ କରାଏ। ଯେମିତି ବର୍ତ୍ତମାନ ସମୟରେ ଗୋଟେ ଦ୍ୱନ୍ଦ୍ୱ ଚାଲିଛି, କନଫ୍ୟୁଜନ କହିଲେ ବି ଗୋଟେ ଦ୍ୱନ୍ଦ୍ୱ, ଯେ ପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଓଡ଼ିଆ ପାଇଁ ଆରାଧ୍ୟ, ପ୍ରତ୍ୟେକ ଓଡ଼ିଆର ଭାବ ଅଭାବ ଜଗନ୍ନାଥ ସଂସ୍କୃତି ଉପରେ ଆଧାରିତ, ଏବଂ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଚାଲିଛି ଯେ ପ୍ରଭୁଙ୍କର ରଥଯାତ୍ରା ହେବ କି ନାହିଁ। ଏଭଳି ଗୋଟେ ଦ୍ୱନ୍ଦ୍ୱତ୍ମକ ପରିସ୍ଥିତିରେ ଯେତେବେଳେ ଆମେ ଆସୁ, ଆମ ମନ ଭିତରେ ଅନେକ ପ୍ରକାରର କଳ୍ପନା ଆସେ ଯେ ସତରେ କ'ଣ ପ୍ରଭୁଙ୍କର ଯାତ୍ରା ହେବ ନାହିଁ, ଯଦି ପ୍ରଭୁଙ୍କର ଯାତ୍ରା ରୋକିଯିବ ତାହେଲେ ଆମ ଜୀବନଯାତ୍ରାରୁ ରୋକିଯିବାରେ ବି ତ କିଛି ହେଇପାରେ, ବା ଏଭଳି ନାନା ପ୍ରକାରର କଳ୍ପନା। ପ୍ରଭୁଙ୍କର ଯଦି ଯାତ୍ରା ହେବ ନାହିଁ, ନା ନା ମୁଁ କାହାକୁ ମାନିବି ନାହିଁ, ମୁଁ ନିଜେ ଯାଇକି ପ୍ରଭୁଙ୍କୁ ନେଇ ଆସିବି, କହିବି ପ୍ରଭୁ ମୋ ପାଖକୁ ଆସ ମୁଁ ତୁମର ଯାତ୍ରା କରେଇବି, ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାରର କଳ୍ପନା ଯାହାକି ବାସ୍ତବତା ନୁହେଁ। ଏବଂ ଯେତେବେଳେ ଆମେ ବାସ୍ତବତାକୁ ଆସୁ, ଆମକୁ ଲାଗେ ଯେ ଆରେ ମୁଁ ତ ବେକାର ଜିନିଷ ଚିନ୍ତା କରୁଥିଲି, ଯାହା ମୋର ଚିନ୍ତା କରିବା ବିଷୟ ନୁହେଁ। ହୁଏତ କୌଣସି ଜିନିଷ ଦୁନିଆରେ ବେକାର ନୁହେଁ, କିନ୍ତୁ ଅନେକ ଜିନିଷ ଏମିତି ଥାଏ, ଅନେକ କଥା ଏମିତି ଥାଏ ଯାହା ଆମକୁ କନଫ୍ୟୁଜନରେ ପକାଏ, ଯାହା ଆମକୁ ଦ୍ୱନ୍ଦ୍ୱରେ ପକାଏ, ଏବଂ ସେ ଦ୍ୱନ୍ଦ୍ୱ ଗୁଡ଼ିକ ଆମକୁ ଅବାସ୍ତବ ପରିକଳ୍ପନା କରିବା ପାଇଁ ବାଧ୍ୟ କରେ, ଯାହାକି ଯଦି ତାହା ପ୍ରାପ୍ତ ନ ହୁଏ ବା ବାରମ୍ବାର ଯଦି ସେ କଳ୍ପନାଟି ମନ ଭିତରେ ଆସେ ତାହେଲେ ତାହା ମଧ୍ୟ ଭାବାତ୍ମକ ବିକାଶକୁ ପ୍ରଭାବିତ କରେ। ଯେମିତି ଶୁଣିଥିବା ଗୋଟେ କଥା, ମୁଙ୍ଗେରି ଲାଲ କି ହସିନ ସ୍ୱପ୍ନେ, ସିନେମା ବି ଅଛି, ଯଦି କେବେ ସୁଯୋଗ ମିଳିବ ଦେଖିବେ ମୁଙ୍ଗେରି ଲାଲ କି ହସିନ ସ୍ୱପ୍ନେ। ସ୍ୱପ୍ନ ଦେଖିବା ପାଇଁ ମନା ନାହିଁ, କିନ୍ତୁ ଯେମିତି ଡକ୍ଟର ଅବଦୁଲ କଲାମ କହନ୍ତି ଯେ ସ୍ୱପ୍ନ ତାହା ନୁହେଁ ଯାହା ଶୋଇକିରି ଦେଖାଯାଏ, ସ୍ୱପ୍ନ ତାହା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ତେଣୁ କଳ୍ପନା ବାସ୍ତବ ହେବା ଦରକାର, ଅବାସ୍ତବ ପରିକଳ୍ପନା ଅବାସ୍ତବ ଚିନ୍ତାଧାରା ସବୁବେଳେ କ୍ଷତିକାରକ ହୁଏ, କ୍ଷତି ସାଧନ କରେ। ତାପରେ ଲେସ୍ ଅଫ୍ ଅପରଚ୍ୟୁନିଟିସ୍, ଧରାଯାଉ ମୋ ପାଖରେ ଶକ୍ତି ଅଛି, ମୋ ପାଖରେ ଅର୍ଥ ଅଛି, ବଳ ଅଛି, ସବୁକିଛି ଅଛି, ମୁଁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାକୁ ଏକଲା କରିଦେଇପାରିବି, କିନ୍ତୁ ମୋତେ ସେ ସୁଯୋଗ ମିଳିବ କି? ମୁଁ ମଧ୍ୟ ତାଜମହଲ ତିଆରି କରିଦେଇପାରିବି, କିନ୍ତୁ ମୋତେ ସେମିତି ମମତାଜଟିଏ ମିଳିବ କି? ମୁଁ ମଧ୍ୟ ବହୁତ ଭଲ ପାଠ ପଢ଼ିପାରିବି, କିନ୍ତୁ ମୋତେ ସେଇଭଳିଆ ଗୋଟେ ପରିବେଶ ମିଳିବ କି? ଅର୍ଥାତ୍ ଯେଉଁ ସୁଯୋଗ ମିଳିବା କଥା, ଯଦି ସେ ସୁଯୋଗଟି ମିଳେ ନାହିଁ ତାହେଲେ ଆମର ଶକ୍ତି ବିନିଯୋଗ ହେଇପାରେ ନାହିଁ, ଯାହାକି ପରବର୍ତ୍ତୀ ସମୟରେ ଆମ ଭିତରେ ଗୋଟେ ଅସନ୍ତୁଷ୍ଟି ମନୋଭାବ ସୃଷ୍ଟି କରେ ଏବଂ କୌଣସି କାମ ପ୍ରତି ଗୋଟେ ଆଗ୍ରହ ଅନୁରାଗ ପ୍ରକାଶ ପାଏ ନାହିଁ। ତେଣୁ ଲେସ୍ ଅଫ୍ ଅପରଚ୍ୟୁନିଟିସ୍ ମଧ୍ୟ ଗୋଟେ ସମସ୍ୟା, ସେଥିପାଇଁ ପିଲାଟିକୁ ତାର ସାମର୍ଥ୍ୟ ଅନୁଯାୟୀ ସେ ସୁଯୋଗ ଦେବା ଦରକାର, ଯାହାଦ୍ୱାରା ତାର ଭାବାତ୍ମକ ବିକାଶ ହେଇପାରିବ। ତାପରେ କିଛି ରିସ୍କ, ଆଗରୁ ରିସ୍କ ଫ୍ୟାକ୍ଟର ଆମେ ଆଲୋଚନା କରିଛେ, କିନ୍ତୁ ଏଠି ରିସ୍କ ମଧ୍ୟ ହେଉଛି ଏକ ସମସ୍ୟା। ଅନେକ ସମୟରେ କୁହାଯାଏ ଯେ ହ୍ୱେର୍ ଦେୟାର୍ ଇଜ୍ ନୋ ରିସ୍କ ନୋ ଗେନ୍, ଯେଉଁଠି ରିସ୍କ ନାହିଁ, ଯେଉଁଠି କଷ୍ଟ ନାହିଁ, ସେଠି ଲାଭ ମଧ୍ୟ ନାହିଁ, ଆଉ କଷ୍ଟ କଲେ କୃଷ୍ଣ ମିଳେ, ଏଇଟା ଆମକୁ ଅନେକ ସମୟରେ ପାଠ ପଢ଼ାଯାଏ ଶିଖାଯାଏ। କିନ୍ତୁ ସବୁ କଷ୍ଟ ଆମକୁ ଆନନ୍ଦ ଦେଇପାରେ ନାହିଁ, ତେଣୁ ଏଭଳି କିଛି ରିସ୍କ ଜୀବନରେ ଅଛି
ତାହା ଯଦି ସମାଧାନ ହେଇଗଲା ତାହେଲେ ତ ସେଥିରେ ସନ୍ତୁଷ୍ଟି ମିଳେ। ଯଦି ସମାଧାନ ହେଇପାରେ ନାହିଁ ତାହା ଆମର ଭାବାତ୍ମକ ବିକାଶକୁ ବାଧାପ୍ରାପ୍ତ କରେ। ସେ ଭିତରେ ଆଜିର ଦିନରେ ଆମେ ସମସ୍ତେ ସାମ୍ନା କରୁଛୁ ଦି ପ୍ରୋବ୍ଲେମ୍ ଅଫ୍ ଅନ୍ଏମ୍ପ୍ଲୟମେଣ୍ଟ। ଆଜିର ଦିନରେ ରୋଜଗାର କ୍ଷମ ହେବା ହେଉଛି ଗୋଟେ ରିସ୍କ, କିନ୍ତୁ ତାର ଅର୍ଥ ଏହା ନୁହଁ ଯେ ରୋଜଗାର କ୍ଷମ ହେଇପାରିବାନି ବୋଲି ଆମେ ନିଜକୁ ଯୋଗ୍ୟ କରିବାନି। ତେଣୁ ଏ ଉଭୟ ପଟରେ ଯଦି ଦେଖାଯାଏ ରିସ୍କ ଦ୍ୱାରା ଆମର ଭାବ ଅଭାବ ପ୍ରଭାବିତ ହୁଏ, ତାପରେ ଭାଇଓଲେନ୍ସ ହିଂସା, ଯେମିତି ଆଜିକାଲି ଦୁନିଆରେ ବିଭିନ୍ନ ସ୍ତରରେ ବିଭିନ୍ନ କ୍ଷେତ୍ରରେ ହିଂସା ଆଚରଣ କରାଯାଉଛି, ଯାହାକୁ ଗୋଟେ ମଣିଷ ପାଖରୁ ଆଶା କରାଯାଇନପାରେ। ମଣିଷ ଗୋଟେ ହିଂସ୍ର ପ୍ରାଣୀ ନୁହେଁ। ଦୁନିଆରେ କେଉଁମାନେ ହିଂସ୍ର ପ୍ରାଣୀ ଆମେ ସେମାନଙ୍କଠାରୁ ହିଂସ୍ରତା ଆଶା କରିବା, କିନ୍ତୁ ମଣିଷ ଗୋଟେ ହିଂସ୍ର ପ୍ରାଣୀ ନୁହେଁ। ଅଥଚ ଯଦି ସେ ହିଂସ୍ରତା ପ୍ରତିପାଦନ କରୁଛି, ହିଂସ୍ରତା ଆଡ଼କୁ ଅଗ୍ରସର ହେଉଛି, ନିଶ୍ଚିତ ଭାବରେ ତାହା ଭାବକୁ ଅଭାବରେ ପରିଣତ କରିଦେବ। ଯେଉଁଠି ଭାବ ଥାଏ, ଯେମିତି ପତିପତ୍ନୀ ଭିତରେ ଭାବ ଅଛି, କିନ୍ତୁ ବେଳେବେଳେ ହିଂସା ଏତେ ପରିମାଣରେ ବୃଦ୍ଧି ହୋଇଯାଏ ଯେ ସେଠି ଭାବ ନଷ୍ଟ ହୋଇଯାଏ। ଭାଇ ଭଉଣୀ ଭିତରେ ଭାବ ଅଛି, କିନ୍ତୁ ଯଦି ସେଠି କିଛି ହିଂସାତ୍ମକ ଆଚରଣ ଆସିଯାଏ ତାହେଲେ ସେ ଭାବ ନଷ୍ଟ ହୋଇଯାଏ, ଯାହାକି ଜୀବନ ସାରା ପସ୍ତେଇବାକୁ ପଡ଼େ। ଏମିତି ଅନେକ ଉଦାହରଣ ଅଛି। ତେଣୁ ଭାଇଓଲେନ୍ସ ମଧ୍ୟ ଗୋଟେ ସମସ୍ୟା, ଯାହାକି ଆବେଗିକ ଦିଗକୁ ପ୍ରଭାବିତ କରେ। ତାପରେ ଆଉ ଗୋଟେ ହେଲା ଲସ୍, କ୍ଷତି। ଅନେକ ସମୟରେ ଗୋଟେ ପରିସ୍ଥିତିରେ ଆମେ ସହିଥିବା କ୍ଷତିଟିକୁ ଆମେ ଭୁଲି ପାରୁନାହୁଁ। ଅର୍ଥାତ୍ ଯଦି କୌଣସି ବ୍ୟକ୍ତି ଦ୍ୱାରା ବା କୌଣସି ପରିସ୍ଥିତି ଦ୍ୱାରା ଆମର କ୍ଷତି ହେଇଛି, ଯେମିତି କୁହାଯାଏ ଯେ ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳବିଣ୍ଡା ଦେଖିଲେ ବି ଡରେ। ତେଣୁ ଗୋଟେ ପାଇଥିବା କ୍ଷତି ବା ଆଶା କରାଯାଉଥିବା କ୍ଷତିକୁ ଆଖି ଆଗରେ ରଖି ଆମେ ସେଇ ଭାବଟିରୁ ଦୂରେଇ ଯାଉ ବା ସେଇ ଭାବଟି ପ୍ରକାଶ କରିପାରୁନାହୁଁ, ଡରି ଯାଉ, ଭାବର ନିୟନ୍ତ୍ରଣ ହେଇପାରେ ନାହିଁ। ତାପରେ ଆଉ କିଛି ଅନଏକ୍ସପେକ୍ଟେଡ୍ ବା ଅନକମନ୍ ଏନ୍ଭାରନମେଣ୍ଟ, ସାଧାରଣତଃ ଯେଉଁଟା ହୁଏ ନାହିଁ ବା ଆଶା କରାଯାଇନଥିବା ଜିନିଷ ଯଦି ଆମ ପାଖରେ ହେଇଯାଏ ତାହା ମଧ୍ୟ ଆମର ଭାବାତ୍ମକ ବିକାଶକୁ ପ୍ରଭାବିତ କରେ। ସେମିତି ଗୋଟେ ଅନକମନ୍ ଏନ୍ଭାରନମେଣ୍ଟ ଆମେ ଉଦାହରଣ ଦେଇପାରିବା, ତାହା ପଜିଟିଭ୍ ବି ହେଇପାରେ, ନେଗେଟିଭ୍ ବି ହେଇପାରେ। ଯେମିତି ଆମେ ଶୋଇବା ପାଇଁ ଯାଉଛୁ, ଲାଇଟ୍ ଲିଭେଇଛୁ, ଖଟ ଉପରକୁ ଯାଇଛୁ, ଠିକ୍ ସେହି ସମୟରେ ହଠାତ୍ ଗୋଟେ ଆବାଜ ଆସିଲା, ଗୋଟେ ଆବାଜ ଆସିଲା, ଆମେ ଜାଣିନୁ ସେଟା କେଉଁ ଆବାଜ, କିନ୍ତୁ ତାପରେ ବି ଗୋଟେ ଭୟଙ୍କର ଆବାଜ ଅନୁଭବ କରି ଆମେ ଭୟଭୀତ ହେଇଯିବା। ଦେଖିବେ ସେଥିପାଇଁ ବାଟରେ ଏକଲା ଯିବା ସମୟରେ, ଏକା କୌଣସି କାମ କରିବା ସମୟରେ, ଏମିତି କିଛି ଅନକମନ୍ ଏନ୍ଭାରନମେଣ୍ଟର ସାମ୍ନା କର ଯାହାକି ସହଜରେ ଗ୍ରହଣ କରିହୁଏ ନାହିଁ, ତେଣୁ ତାହା ମଧ୍ୟ ଗୋଟେ ସମସ୍ୟା ଇମୋସନାଲ୍ ଡେଭଲପମେଣ୍ଟ ପାଇଁ। ତାପରେ ଡିଷ୍ଟ୍ରାକ୍ସନ୍ସ, ବିଭ୍ରାଟ, ଜୀବନରେ କିଛି ବିଭ୍ରାଟ ଘଟେ ଯାହାକି ପ୍ରତ୍ୟେକ ମଣିଷ ଅନୁଭବ କରୁଥିବେ, ବିଭିନ୍ନ ପ୍ରକାର ବିଭ୍ରାଟ ଘଟେ। ସେ ବିଭ୍ରାଟ ଗୁଡ଼ିକ ଆମର ଭାବାବେଗକୁ ବେଳେବେଳେ ଅଧିକ କରିଦିଏ କିମ୍ବା ଅତି କମ୍ କରିଦିଏ ବା ତାକୁ ଚାପିଦିଏ। ସେ ଭିତରେ ଗୋଟେ ବିଭ୍ରାଟ ହେଲା ଏବ୍ୟୁଜ୍,
ଆମେ କୌଣସି ଜିନିଷକୁ ମାନି ନେବା ବିନା କାରଣରେ ମାନି ନେବା ବାରମ୍ବାର ତାକୁ ମନା କରିବା ସତ୍ତ୍ୱେ ସେ କାମଟି କରିବା ଏଭଳି ବିଭ୍ରାଟ ଆମ ଜୀବନରେ ଘଟେ। ଫର୍ଗେଟଫୁଲନେସ୍ ଭୁଲି ଯିବା ଆମେ ଗୋଟେ ଉଦାହରଣ ଦେବା ଯେ ତାହା କେତେ ବଡ଼ ବିଭ୍ରାଟ କରିପାରେ ଯଦି ଭୁଲିଯାଏ। ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ବନବାସରେ ଯାଇଛନ୍ତି ଏବଂ ଭରତ ତାଙ୍କୁ ଫେରାଇ ଆଣିବା ପାଇଁ ଯାଇଛନ୍ତି, ଶ୍ରୀରାମ ତ ଫେରି ଆସି ନାହାନ୍ତି, କିନ୍ତୁ ଭରତଙ୍କୁ ସେ ଫେରିଯିବା ପାଇଁ କହିଛନ୍ତି ଏବଂ ଭରତ ତାଙ୍କ ଆଗରେ ଗୋଟେ ସର୍ତ୍ତ ରଖିଛନ୍ତି ଯେ 14 ବର୍ଷ ଯେଉଁଦିନ ପୂରଣ ହେଇଯିବ ଯଦି ଗୋଟେ ଦିନ ବି ଏପଟ ସେପଟ ହେଇଯାଏ ବା ତମେ ଯଦି ଭୁଲିଯାଅ ତାହେଲେ ମୁଁ ଆଉ ଜୀବନ ରଖିବି ନାହିଁ। ଆଉ ଯଦି ପ୍ରଭୁ ଶ୍ରୀରାମଚନ୍ଦ୍ର ସେ କଥାକୁ ଭୁଲି ଯାଇଥାନ୍ତେ କେତେ ବଡ଼ ବିଭ୍ରାଟ ହେଇଥାନ୍ତା। ଆଉ କିଛି କ୍ଷେତ୍ରରେ କିଛି ଖରାପ ଜିନିଷ ଥାଏ ଯାହାକୁ ଭୁଲିଯିବାର ଆବଶ୍ୟକ ହୁଏ, କିନ୍ତୁ ଆମେ ଭୁଲି ପାରୁନା। ତେବେ ସେ ବିଷୟରେ ଆମେ ଆଗରୁ ଆଲୋଚନା କରିଛୁ, ସେଭଳି ଇଞ୍ଜୁରୀ, ସେଭଳି ପେନ୍ ଯେଉଁଟାକୁ ଭୁଲି ହୁଏ ନାହିଁ। କିନ୍ତୁ ଏଠି ଯେଉଁ ଭୁଲିଯିବା କଥା ଆମେ ଆଲୋଚନା କରୁଛୁ, ଯେଉଁଟା ଭୁଲିବା କଥା ନୁହେଁ ସେଇ ଜିନିଷକୁ ଭୁଲିଯିବା ଦ୍ୱାରା ଯେଉଁ ବିଭ୍ରାଟ ସୃଷ୍ଟି ହୁଏ, ଯେଉଁ ବିଭ୍ରାଟ ପରିସ୍ଥିତି ସୃଷ୍ଟି ହୁଏ, ସେ ପରିସ୍ଥିତି ଆମର ଆବେଗିକ ବିକାଶକୁ ବା ଆମର ଆବେଗିକ ନିୟନ୍ତ୍ରଣକୁ ଅନେକ କ୍ଷେତ୍ରରେ ପ୍ରଭାବିତ କରେ। ତେଣୁ ଏହା ବି ଏକ ସମସ୍ୟା, ଭୁଲିଯିବାଟା ଗୋଟେ ସମସ୍ୟା। ତାପରେ ଲ୍ୟାକ୍ ଅଫ୍ କନ୍ସେନ୍ଟ୍ରେସନ୍, ଏକାଗ୍ରତାର ଅଭାବ, ଏହା ମଧ୍ୟ ଆମେ ଜାଣିଛୁ ଯେ ଗୋଟେ ଗୀତ ଶୁଣିଥିବା ଯେ ଘରୁ ବାହାରିଲେ ବାଇଆ ବାବୁ ବୁଲିବା ପାଇଁ, ମଙ୍ଗଳା ବାଘ ଯାଉ ଯାଉ ପହଞ୍ଚିଲେ ଲାଲ ବାଘରେ ଯାଇ, ମାନେ କୋଉଠୁ ଆରମ୍ଭ ହେଲା ଆଉ କୋଉଠି ଶେଷ ହେବା ଉଚିତ, ଅନେକ ବ୍ୟକ୍ତିଙ୍କ କ୍ଷେତ୍ରରେ ଏଇ ବିଭ୍ରାଟଟି ଦେଖାଯାଏ। ଆରମ୍ଭ କରିଥାଉ ଗୋଟେ ଠାରୁ, ଶେଷ କରିଲା ବେଳକୁ ଆଉ ଗୋଟେ ପଟେ ପହଞ୍ଚି ଦେଇଥାଉ। ଏଇ କ୍ଷେତ୍ରରେ ମଧ୍ୟ ଭାବର ସଠିକ୍ ରୂପାନ୍ତରଣ ହୋଇପାରେ ନାହିଁ, ଭାବର ସଠିକ୍ ନିୟନ୍ତ୍ରଣ ହୋଇପାରେ ନାହିଁ। ତାପରେ ଆଉ ଗୋଟେ ବିଷୟ ହେଲା ଅଶାନ୍ତି, ଅନରେଷ୍ଟ, ବାରମ୍ବାର ଆମେ ଅଶାନ୍ତି ହେବା। ଦେଖିବା ପିଲାମାନେ ଅନେକ ସମୟରେ ସବୁବେଳେ ଅଶାନ୍ତିରେ ରହନ୍ତି, ଯେତେ ଯାହା ପାଇଲେ ମଧ୍ୟ, ଯେତେ ଯାହା କରିଲେ ମଧ୍ୟ କେବେ ସେମାନେ ଶାନ୍ତ ହୁଅନ୍ତି ନାହିଁ। ଏବଂ ଏଭଳି ଅଶାନ୍ତି ଯଦି ବାରମ୍ବାର ଲାଗି ରହେ ତାହା ମଧ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି କରେ, ଯାହା ସାମଗ୍ରିକ ଭାବରେ ବିକାଶ ପ୍ରକ୍ରିୟାକୁ ପ୍ରଭାବିତ କରେ। ତେଣୁ ଏଇ ଆଲୋଚନାରୁ ଆମେ ସିଦ୍ଧାନ୍ତରେ ଉପନୀତ ହେବା, ଆମେ ଗୋଟେ କନ୍କ୍ଲୁଜନରେ ଉପନୀତ ହେବା ଯେ ଆବେଗିକ ବିକାଶ ବ୍ୟକ୍ତି ଜୀବନରେ ଅତ୍ୟନ୍ତ ଭାବରେ ଆବଶ୍ୟକ ଅଟେ ଏବଂ ଆବେଗିକ ପ୍ରକ୍ରିୟାକୁ, ଆବେଗିକ ବିକାଶ ପ୍ରକ୍ରିୟାକୁ ସଠିକ୍ ଭାବରେ ରୂପାୟିତ କରିବା ପାଇଁ ହେଲେ ଏସବୁ ବିଭିନ୍ନ ସମସ୍ୟା ଯାହା ଅଛି ତାହା ଜଣେ ବ୍ୟକ୍ତି ନିଜେ ନିଜେ ଦୂର କରିବାରେ ସାଧାରଣତଃ ସକ୍ଷମ ହୁଏ ନାହିଁ। ତେଣୁ ତା ପାଇଁ ପିତାମାତା, ଗୁରୁଜନ, ଅଭିଭାବକ, ମାର୍ଗଦର୍ଶକ ସମସ୍ତେ ସାମୂହିକ ଭାବରେ ଚେଷ୍ଟା କରିବା ଉଚିତ ଏବଂ ଗୋଟେ ସମ୍ଭାବ୍ୟ ପରିବେଶ ଦୃଷ୍ଟିରୁ ସେହି ସବୁ ବ୍ୟବସ୍ଥା କରିବା ଉଚିତ ଯାହାଦ୍ୱାରା ପିଲାର ଭାବାତ୍ମକ ଆଚରଣ ବାଧାପ୍ରାପ୍ତ ନହୁଏ। କାରଣ ଯେତେ ଜ୍ଞାନ ଥାଉ, ଯେତେ ବୁଦ୍ଧି ଥାଉ, ଯେତେ ଧନ ଥାଉ, ଯଦି ଆମ ଭିତରେ ଭାବ ନାହିଁ
ତାହା ଆମକୁ ଗୋଟେ ବିଶ୍ୱସନୀୟ ଦିଗକୁ ନେଇପାରେ ନାହିଁ, ଏବଂ ବିଶ୍ୱାସ ବିହୀନ ଜୀବନ, ଭାବବିହୀନ ଜୀବନ ନିରର୍ଥକ ମନେ ହୁଏ। ଅତଏବ ଭାବାତ୍ମକ ବିକାଶ ପାଇଁ ସମସ୍ୟା ଗୁଡ଼ିକୁ ନିରୂପଣ କରିବା ସହିତ ତାର ସମାଧାନ ପାଇଁ ଯଥାସମ୍ଭବ ଚେଷ୍ଟା କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଇ ଆଲୋଚନା ଆଜି ପାଇଁ ଆମେ ଏଠି ସାରିବା। ତା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଏହି ପ୍ରକ୍ରିୟା ସହିତ ନିଜକୁ ଯୋଡ଼ି ରଖିଛନ୍ତି, ମୋର ଉପସ୍ଥାପନାକୁ ଯେଉଁମାନେ ଆନନ୍ଦର ସହିତ ଗ୍ରହଣ କରିଛନ୍ତି, ନିଜ ନିଜର ମତାମତ ଦିଅନ୍ତୁ, ନିଜ ନିଜର ସଜେସନ୍ସ ଦିଅନ୍ତୁ, ଯଦି କିଛି ମନ ଭିତରେ ପ୍ରଶ୍ନ ଅଛି ସେ ପ୍ରଶ୍ନ ମଧ୍ୟ କରନ୍ତୁ। ଓଭର ଟୁ ଦି ଲର୍ଣ୍ଣର୍ସ। ସାର୍ ଇମୋସନାଲ୍ ଡେଭଲପମେଣ୍ଟ ବେଳେ କହିଲେ ସାର୍ ଏକ୍ସପ୍ରେସନ୍ ଫାଷ୍ଟ ପଢ଼ା ହେଇଥିଲେ, ଏକ୍ସପ୍ରେସନ୍ ରେ ଏକ୍ସପ୍ରେସନ୍ ଲଜିକ୍ ଏକ୍ସପ୍ରେସନ୍ ସାର୍ ଏଇଟା ମୁଁ ବୁଝିପାରିଲିନି କ'ଣ ଏକ୍ସପ୍ରେସନ୍। ସବୁବେଳେ ନିଜ ଇଚ୍ଛା ଅନୁସାରେ ହେଇଥାଏ, କିନ୍ତୁ ପରିସ୍ଥିତି ସହିତ ଯଦି ସେହି ଉପସ୍ଥାପନାଟି ସାମଞ୍ଜସ୍ୟ ରଖିପାରେ ନାହିଁ, ତାହା ଆମ ମନକୁ ବାଧା ଦିଏ। ତେଣୁ ବାଧା ବିହୀନ ଭାବରେ ବା ମିନିଂଫୁଲି, ସେଠି ମୁଁ ଯେଉଁ ଲଜିକାଲି ଯେଉଁ କହିଲି, ଅର୍ଥାତ୍ ମିନିଂଫୁଲି, ଅର୍ଥପୂର୍ଣ୍ଣ ଭାବରେ, ଅର୍ଥପୂର୍ଣ୍ଣ ଭାବରେ କହିଲେ ଯେଉଁ ଭଳି ଏକ୍ସପ୍ରେସନ୍ ଦ୍ୱାରା ବା ଯେଉଁଭଳି ଉପସ୍ଥାପନ ଦ୍ୱାରା ଆମ ମନକୁ ବାଧା ଲାଗିବ ନାହିଁ ବା ଅନ୍ୟକୁ ବାଧା ଲାଗିବ ନାହିଁ, ସେଭଳି ଉପସ୍ଥାପନ କୁହାଯାଉଛି ନିୟନ୍ତ୍ରିତ ଉପସ୍ଥାପନ। ଯେମିତି ଦେଖନ୍ତୁ ହଁ, କାରଣ ଆମେ ଜନ୍ମ ସମୟରୁ ର ଏକ୍ସପ୍ରେସନ୍ କରିବାର ଯୋଉ ପ୍ରକ୍ରିୟାଟି ଆମେ ପାଇଛୁ, ଆମେ ଯାହା ହେଲେ ବି ଆମକୁ ଯଦି କିଛି ନୂଆ ଜିନିଷ ନ ମିଳେ ବା କିଛି ଜିନିଷ ଯଦି ଆମକୁ ଶିଖିବାକୁ ନ ମିଳେ ବା କିଛି ନୂଆ ଅନୁଭୂତି ଯଦି ଆମକୁ ନ ମିଳେ, ତାହେଲେ ଆମେ ସେଇ ର ଏକ୍ସପ୍ରେସନ୍ ହିଁ କରିବା। କିନ୍ତୁ ତା ପରବର୍ତ୍ତୀ ଯୋଉ ଦୁଇଟା ପଏଣ୍ଟରେ ଆମେ ଦେଖିଛେ ଯେ ଅଣ୍ଡରଷ୍ଟାଣ୍ଡିଂ ଦ୍ୱାରା, ଏକ୍ସପିରିଏନ୍ସ ଦ୍ୱାରା ଆମକୁ ଯୋଉ ଫିଡ଼ବ୍ୟାକ୍ ମିଳେ ବା ଆମକୁ ଯୋଉ ଜିନିଷଟି ଅନୁଭବ ହୁଏ, ସେଇ ଅନୁଭୂତି ଆଧାରରେ ଆମେ ଯେତେବେଳେ ନିଜ ଆଚରଣକୁ ନିୟନ୍ତ୍ରଣ କରିଦେଉ, ଯେତେବେଳେ ନିଜର ଭାବକୁ ନିୟନ୍ତ୍ରଣ କରିଦେଉ, ସେଇ ଏକ୍ସପ୍ରେସନ୍ଟି ହେଉଛି ଇମୋସନାଲ୍ ଡେଭଲପମେଣ୍ଟର ପ୍ରକୃତ ରୂପ। ତେଣୁ ଏକ୍ସପ୍ରେସନ୍ ସବୁବେଳେ ୱିଥ୍ ରେଗୁଲେସନ୍ ହେବା ଦରକାର, ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ହେବା ଦରକାର, ଆଉ ଏକ୍ସପିରିଏନ୍ସକୁ ଆଧାର କରି ହେବା ଦରକାର। ଯେମିତିକି ଦେଖିଥିବା ଆମେ ଅନେକ ସମୟରେ ଯେ ଆମେ ନିଆଁକୁ ଛୁଇଁଲେ କଷ୍ଟ ଲାଗେ, ଆମେ ଜାଣିଛୁ, ଆମର ଅନୁଭୂତି ଅଛି, ତେଣୁ ନିଆଁ ଦେଖିଲେ ଆମେ ଛୁଇଁବା କି, ହଠାତ୍ ଛୁଇଁବା କି, ନିଶ୍ଚିତ ଭାବରେ ଆମର ଯୋଉ ଏକ୍ସପ୍ରେସନ୍ ହବ ତାହା ନିୟନ୍ତ୍ରିତ ହବ, ପୂର୍ବ ଭଳିଆ ହବ ନାହିଁ, ରାଇଟ୍। ବା ଯେମିତି ଜଣେ ଲୋକ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ, ଆମେ ଜାଣିଲେ ଯେ ସେ ଲୋକଟି ଟିକେ ରାଗି, ତେଣୁ ପ୍ରଥମେ ଆମେ ତା ସାଙ୍ଗରେ ଯେମିତି କଥାବାର୍ତ୍ତା କରୁଥିଲେ, ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ତା ସାଙ୍ଗରେ କଥାବାର୍ତ୍ତା କରିବା, ନ୍ୟାଚୁରାଲି ଆମ ଭିତରେ ଗୋଟେ ଚେତନା ଆସିବ, ଏବଂ ସେ ଚେତନା ଆଧାରରେ ଆମର ଏକ୍ସପ୍ରେସନ୍କୁ ଆମେ ସେଇଭଳିଆ ଗୋଟେ ପରିବର୍ତ୍ତିତ ଗୋଟେ ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ରେ ତା ସାମ୍ନାରେ ଉପସ୍ଥାପନ କରିବା। ତେଣୁ ଇମୋସନାଲ୍ ଡେଭଲପମେଣ୍ଟ କହିଲେ ଆମର ର ମେଟେରିଆଲ୍ ଗୁଡ଼ିକ ବା ଯେଉଁ ର ଏକ୍ସପ୍ରେସନ୍ ଆମକୁ ମିଳିଛି ଜୀବନରେ, ତାକୁ ଆବଶ୍ୟକୀୟ ଢଙ୍ଗରେ ରୂପାନ୍ତରିତ କରିବା, ଗୋଟେ ଏକ୍ସେପ୍ଟେବୁଲ୍ ୱେରେ ତାକୁ ରୂପାନ୍ତରିତ କରିବା। ଠିକ୍ ଅଛି।
आहरी किसी प्रश्न एक्सप्रेशन रो एग्जांपल मु तले आ गोटे लाइन रे देई छी आपन ध्यान दे ये एक्सप्रेशन प्रकृत रे कोन देखन तो एटा एक्सप्रेशन हला एटा एक्सप्रेशन ऑफ इमोशनल बिहेवियर पैटर्न फ्रॉम ओवर्ट टू एक्सेप्टेबल अर्थात जेमिति सेमिति प्रकार रे तीव्र भाव रे गोटे अवस्था को प्रकाश करने अपेक्षा अवस्था को बुझी निजर भाव को नियंत्रण कर गोटे एक्सेप्टेबल वे रे गोटे ग्रहणीय पैटर्न रे ताको उपस्थापन करने को कह जाऊछे डेवलपमेंट ऑफ इमोशन ठीक अच्छे हेलो यस सर आओ तुम्हारे किसी प्रश्न हमें ये उत्तर ठीक भाव लिखि पार तेणु ये उत्तर लिखा समय रे टिके डेवलपमेंट को डिफाइन करवा तापर इमोशनल डेवलपमेंट कौन तापर टिके नोट करवा तापर इमोशनल डेवलपमेंट रा विभिन्न दिग गुड़िक कौन टिके दर्शाइबा एवं शेषे समस्या गुड़िक कौन इमोशनल डेवलपमेंट दिगरे समस्या गुड़िक कौन ताकु पॉइंट टू पॉइंट ताकु उपस्थापन करिबा ठीक अच्छे यस सर तले आज आम आम पेपर टू बा एनईएस 102 ताको कंप्लीट करूचे ताको शेष करूचे तेणु ए भितरे आहरी तो अनेक कोर्स रही किंतु मो ये जो असाइनमेंट क्वेश्चन गुड़ी को आधार करी समस्त कोर्स को टच करिया पई चेष्टा करी जदि सेथिरे आउ किछि अबुझा रही जाए ताले मु आशा करूची निश्चित भाव में आपण माने खुलाखुली भाव में पचारिबे तो एबे भी जे पर्यंत आमर क्लोज है ना ही सेशन अपना पचारी पारे अच्छा आप मैंने गोटे शब्द दुईटा शब्द शुनी व्यग्रता आ नम्रता शुनी यस सर विद्या ददाति विनयम विद्या आमको नम्रता प्रदान करे तेणु पाठ पढ़ अर्थ नम्र हेबा तीव्र हेबा नुहे बुझी पार्टी तेणु पाठ पढ़ारे गोटे पिला को आमे तीव्र होगापाई प्रवर्त नुह बर नम्र होगा प्रवर्त कारण हूं तो गोटे समय पर से तीव्र हो जापे कि नम्र होगा चेष्टा कर सारा जीवन ताको सुरक्षित रख स्तर अलग किए के स्तर अच्छी यहाँ व्यक्ति रु व्यक्ति पाखे डिफर करे किंतु ये जो स्तर अच्छी सही स्तर नम्रता ता पाखे रहा आवश्यक आओ यदि कह मन किसी प्रश्न अच्छे पचारि पारती अन्यथा आम वाइंड अप करवा कारण समय हो जाए आम परवर्ती क्लास रे यदि आमर आउ केतरा क्लास अच्छी तो मुझे सठिक भाव जानी ना जदि आमको आउ सुजोग मिले तापर निश्चित भाव में आम पेपर 3 पेपर 4 आम आलोचना कर पारिबा ओवर टू साहू सर साहू सर आमको ए विषय जनइबे जे आग को आउ केतोटी क्लास आमको मिलिबो एवं आम कौन अधिका करि पारिबा जदि 103 पई आमको पढ़िबार सुजोग आसे तले आम जोटा दुनिया सबुठ
बढ़िया उपाय गोटे बढ़िया प्रक्रिया से होची लर्निंग बा शिक्षण दुनिया रे केही काकु सिखै पारंती नाही किंतु मनुष्य चाहिले सब किछि सिखि पारे। ए जो वाक्यटि मु कहिली ये वाक्यर पूरा अर्थ आमे बुझिया पय चेष्टा करिया पेपर 3 रे। साउ सर अच्छा जे पर्यंत साउ सर आमको क्लोज करनाहांती मु अनुरोध करबी मोर बंधु मानंको एक निज निजर मतामत दियंतु कारण निज निजर दायित्व पालन करिया भितरे मते गोटे शिक्षक दायित्व मिलुछे तेणु मो शिक्षक दायित्व पालन करिछि एवं मो दायित्व को मु केते पालन कली आपण मानकर फीडबैक ही एहा जणाइबो। अनुरोध ठीक 10 समय पासवर्ड चेंज हेची पासवर्ड सारंकर तो क्लास एनएस 1 एनएस होला एनएस एनएस 2 आपनकर क्लास सॉरी हेची तो करंट भारी आपन माने खाली सेई जो पासवर्ड मु जो शेयर पासवर्ड जो मु शेयर करची आपन मानक सहित प्लीज सेटा पासवर्ड आपन मानकर पाखरे अछि ना नाही आज एसएमएस गोटे देइछि सर आपण माने पाइछ दी। हेलो यस सर आपण मान को गोटे पासवर्ड दिया हिछि नुवा पासवर्ड दिया हिछि से पासवर्ड पाइछ दी। हेलो कहन तो लोगन माने मनस्मिता सेठी नहीं सर पाइ नहीं नले गोटे काम तमे आज दिया है जी एसएमएस पाइन ना सर यू तमे ने काम करबो से जो आरसी भुवनेश्वर वेबसाइट की जाई तो निश्चित जाई तो एसएमएस जाई छी मेल जाई छी मेल जाई छी निश्चित मेल जाई थबो से मेल रे पासवर्ड अछि मेल मेल रे पासवर्ड पासवर्ड थिबो हेलो आपण माने रिस्पोंड कोन रिस्पोंड यस सर कोन कोरेंट फोन मारियो तू कोन दू हेलो यस सर बर्तन पड़ता है हेलो आपण सुनि पड़चुंदी यस सर लेखन तो नले यूएफएस यस सर लिखिलो यस सर यूएफएस हाइपेन BYKY-KOP आउ थे रिपीट कर UFS-BYKY-KOP यू अगेन रिपीट हम रिपीट कर छी आउ थरे UFS-BYKY-KOP एटा ला न्यू लॉगिन पासवर्ड आपण को पढ़ेबे सुशांत कुमार गिरी आपण को पढ़ेबे सुशांत कुमार गिरी
ही इज फ्रॉम जलेश्वर जलेश्वर कॉलेज डीके कॉलेज जलेश्वर पढ़े डॉक्टर सुशांत कुमार गिरी इज अ रीडर इन एजुकेशन फ्रॉम जलेश्वर कॉलेज और डीके कॉलेज जलेश्वर सो द पासवर्ड इज UFS हाइपेन BYKY हाइपेन KOP मन रखु टीपी रखिले समस्ते टीपी रखि दिखा एवं व्हाट्सएप रे एटा को दे दियो एटा व्हाट्सएप रे दे दियो हेलो एटा व्हाट्सएप रे दे दियो दिस इज द न्यू पासवर्ड फॉर द न्यू रिसोर्स पर्सन विल बी डॉक्टर सुशांत कुमार गिरी ही इज फ्रॉम जलेश्वर डीके कॉलेज सो ही विल बी जॉइनिंग टुमारो एट 10 AM सो ही विल टेक योर NES 103 एंड NES 104 So, before winding up the program, I must give thanks to Professor Satyanarayan Patel for his valuable contribution to online program, and we will never forget his contribution. On behalf of the regional center, on behalf of the staff of the regional center, on behalf of RD Bhubaneswar, I must extend my thanks. And regards to Professor Satyanarayan Patel for his valuable contributions as well as valuable thought which he shared with our learners. And on behalf of the student, anybody who wants to share something. Anybody? Arundhati Sahu, who is online? Kichi kuwantu sir bisere. Re apana sir 8 dini apan ko padhile. At least give something, give a nice feedback or just you give your from your heartfelt thanks at least. Sir, बहुत भल लागला ओडिया रे कोइले सब बुझी पाल. अरे सार बहु आउ आउ के अच्छा नहीं कौन दो ऑल हैव एंजॉयड इट समस्त एंजॉय कर छंती हां सर तो खबर है ये सुजोग हमको जो मन का द्वारा मिलीला तो हमें इसी तरह थैंकफुल हवा डॉक्टर विजय कुमार साहू का प्रति डॉक्टर एस के त्रिपाठी एवं अन्य समस्ते जो मैंने ये परिवार तंकर श्रम दे छंती सो ओ पाई यह प्रथम अनुभूति थिला ऑनलाइन रे क्लास परिवार तनो यदि कुछ भूल भटका हेई थाए धावरे कथा को सुधरे नेबे एवं आशा करिवे परवर्ती समय रे यदि पुणी थरे सुयोग मिले हमें निश्चित भाबरे प्रतीत हेबा गुडे नुआ विषय सहित नुआ अध्याय सहित थैंक यू सर आई मस्ट बी थैंकफुल टू एवरीबॉडी थैंक यू वेरी मच थैंक यू सर थैंक यू सर तनो समस्तन को गुटे भलो सफलता समस्त सफल होवंतु तंकर ए कोर्स रे एवं नॉट ओनली इन कोर्स जिते जिन आलोचना कर वास्तव अनुभूति किसी निज जीवन में जब के किसी कम समस्त विशेष आनंददायी हम थैंक यू सर डियर पार्टिसिपेंट्स प्लीज अगेन आई एम अनाउंसिंग that those who are not on online please put it on the WhatsApp the new password for the new resource person so the classes same the time is same and the participants will be the same I hope and please I request and please log in
द न्यू पासवर्ड फॉर पार्टिसिपेटिंग इन द ऑनलाइन क्लास. थैंक यू, हैव ए नाइस डे. तो शेष रे समस्त को पुनी तरह धन्यवाद एवं मो या मध्य कहबा पई उचित माने करूची जे कारण ऑनलाइन क्लास बाय जो एकेडमिक सेशन गुड़ी का हम पे निश्चित भाव सीमित एवं गोटे सीमित समय भितर आम जहाँ आलोचना करूँ तो आम पाई तो कम निश्चित भाव कम आसबू जदि अने समय कहीं किसी उपलब्धि करती कहीं किसी आवश्यक अनुभव करती मो साहूसान को अनुरोध करी से फोन नंबर सेयार करदे बाय टेलीफोनिक और बाय व्हाट्सएप ग्रुप यू कैन गेट एनी काइंड ऑफ हेल्प फ्रॉम मी. I will be open for everybody. Thank you, sir. Thank you, sir. Thank you all. Have a nice day. Have a nice time.